ନମସ୍କାର ନ୍ୟୁଜ୍ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା ସମ୍ପୂର୍ଣ୍ଣ ଖବରକୁ ଆସିବା ସରକାରୀ ଅନୁଦାନ ବନ୍ଦ ହେବା ପରେ ଏବେ ବନ୍ଦ ପଡ଼ିଛି ବରଗଡ଼ ସମବାୟ ଚିନି କାରଖାନା ତେଣୁ ଚିନି କଳକୁ କାର୍ଯ୍ୟକ୍ଷମ କରିବାକୁ ଦାବି ଓ ବକେୟା ଦରମା ଦାବିରେ ଆଖୁ ଚାଷୀ କର୍ମଚାରୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ରିଲେ ଅନଶନ ସରକାରଙ୍କ ଅନୁଦାନ ବନ୍ଦ ହେବାରୁ ଦେଢ଼ ବର୍ଷ ହେଲାଣି ବନ୍ଦ ପଡ଼ିଛି ବରଗଡ଼ ତୋରାସ୍ଥିତ ସମବାୟ ଚିନି କାରଖାନା ଜୀବିକା ହରାଇଥିବା କର୍ମଚାରୀ ଓ ତାଙ୍କ ପରିବାରଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି ତେଣୁ ଏହି ବୃହତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଗତ 2018 ନଭେମ୍ବରରୁ ସ୍ଥାନୀୟ ଚାଷୀ ଓ କର୍ମଚାରୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ଜାରି ରହିଛି ରିଲେ ଅନଶନ ଓ ଆନ୍ଦୋଳନ ଏବେ ଆମର ମେନ୍ ସମସ୍ୟା ଅଛି ତ ଆମେ ଯେନ୍ ଦରମା ବି ନାଇଁ ପାଇବାର ତାର୍ ସାଙ୍ଗେ ଆମେ ଏତେ ଦିନ ଆନ୍ଦୋଳନରେ ବସବାର ସତ୍ତ୍ୱେ ଜିଲ୍ଲା ପ୍ରଶାସନ ବି ଆମର ପ୍ରୋବ୍ଲେମଟାକେ ଧ୍ୟାନ ନାଇଁ ଦେବାର ଆଉ ଆମେ ବାରମ୍ବାର ସରକାରଙ୍କୁ ଯାଇକି କହୁଛୁ ଆମର ପ୍ରୋବ୍ଲେମ ବାବଦରେ ସେ ଶୁଣବାର ନାହିଁ ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମ ହେଲା ଯେ ଆମର ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସେ RCS ଅଫିସରେ ବସିଛନ୍ ତାଙ୍କୁ ଅଲଗା କାମରେ ନିୟୋଜିତ କରାଯାଉଛି ଆଉ ସେ ଆସବା ଲାଗି ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହେଁ ସେ ଆଜି 57 ଦିନରେ ପହଞ୍ଚିଲାନ ଆଉ ଜିଲ୍ଲାପାଳ ଅଫିସରୁ ଆମେ ଆଜିକୁ 18 ଦିନ ହେଲାନ ଆମେ ବସିଛୁ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲାପାଳ ଆମର କେନ୍ସି କିସମର ପଦକ୍ଷେପ ନାଇଁ ନେଇପାରବାର କି ଆମର ଲାଗି କେନ୍ସି ବିଚାର ନାଇଁ କରିପାରବାର ଆଉ ଆମେ କେନ୍ତି ଚାହୁଁଛୁ ଆମର ଦରମା ମିଳୁ ନିୟମିତ ଦରମା ମିଳୁ ଆଖୁ କେନ୍ତି ଚାଷ ହେବା ଆଉ ମିଲ୍ କେନ୍ତି ପୁନରୁଦ୍ଧାର ହେବା ଆଉ ମିଲ୍ କେନ୍ତି ପୁରା ପୂର୍ବପରି ଆମର ଯେନ୍ତାକିରେ ଚଲବା ସେଟା ଆମର ଦାବି ଅଛେ ଚିନିକଳ ବନ୍ଦ ହେବା ପରେ ହତାଶ ହୋଇଛନ୍ତି ଜିଲ୍ଲାର ଶହ ଶହ ଆଖୁ ଚାଷୀ ଓ ଚିନି କାରଖାନାର 455 ଜଣ କର୍ମଚାରୀ ଓ ଅଧିକାରୀ ଦେଢ଼ ବର୍ଷ ଧରି ଚିନିକଳ ବନ୍ଦ ହେବା ପରେ ଏବେ କାରଖାନାରୁ ବିଜୁଳି କାଟ ପାଇଁ ନୋଟିସ୍ ଆସିବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ବଢ଼ିଛି ଆଶଙ୍କା ଏପଟେ ଆନ୍ଦୋଳନକାରୀଙ୍କୁ 5 ମାସର ଦରମା ପ୍ରଦାନ କରିବା ସହ କାରଖାନା ପୁନରୁଦ୍ଧାର ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଆମର କର୍ମଚାରୀମାନଙ୍କର 23 ମାସ ହେଲା ଦରମା ନାଇଁ ପାଇବା ଆଉ ସୁଗର ମିଲ୍ଟା କେନ୍ଦ୍ର ତାନେ କାର୍ଯ୍ୟକ୍ଷମ ହେଉ ଏଇଟା ଆମର ଡିମାଣ୍ଡ ବରଗଡ଼ ମିଲ୍ ଯଦି ତାନେ କାର୍ଯ୍ୟକ୍ଷମ ହେବା ଶ୍ରମିକ ତଥା ଧାନର ବିକଳ୍ପ ଚାଷ ଭାବରେ ଆଖୁ ଚାଷ ମଧ୍ୟ ଚାଷୀମାନେ କରିପାରିବେ ପ୍ରମୁଖ ଡିମାଣ୍ଡ ଥିଲା ଯେ ଆଖୁ କଳକୁ ଆମର ସୁଗର ମିଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସେ ଦିଗରେ ଆମେ ପଦକ୍ଷେପ ନେଇଛୁ ସରକାରଙ୍କୁ ଅବଗତ କରାଇଛୁ ଏବଂ ସେଥିପାଇଁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ମଧ୍ୟ କହିଛୁ ତା ବ୍ୟତୀତ ସେମାନେ ଯେଉଁ 22 ମାସ ଦରମା ପାଇନାହାନ୍ତି ଆଟଲିଷ୍ଟ 5 ମାସ ଦରମା ଦେବା ପାଇଁ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରିଛୁ କେମିତି ଯେଉଁ ଆମର ଆଖୁ ଚାଷ ଚାଲୁ ରହିବ ସେଥିପାଇଁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କଲେ ଯେଉଁ ବିହନ ଦିଆଯିବ ଏବଂ ଆସନ୍ତା ବର୍ଷ ପାଇଁ ଯେତିକି ଆଖୁ ଆବଶ୍ୟକତା ଅଛି ସେତିକି କେମିତି ଚାଷ କରାଯିବ ସେଥିରେ ମଧ୍ୟ ପଦକ୍ଷେପ ନେଇଛୁ ଯଥାଶୀଘ୍ର କର୍ମଚାରୀଙ୍କୁ ଦରମା ପ୍ରଦାନ ଓ କାରଖାନାକୁ କାର୍ଯ୍ୟକ୍ଷମ କରାନଗଲେ ସମସ୍ତ ଆଖୁ ଚାଷୀ ଓ କର୍ମଚାରୀଙ୍କ ପରିବାର ନିର୍ବାଚନ ବର୍ଜନ କରିବା ସହ ଆସନ୍ତା ସୋମବାର ଆଖୁରେ ନିଆଁ ଲଗାଇ ପ୍ରତିବାଦ କରିବାକୁ ଦେଇଛନ୍ତି ଚେତାବନୀ ବରଗଡ଼ରୁ ରଞ୍ଜନ କୁମାର ଦେବତା ନ୍ୟୁଜ୍18 ଓଡ଼ିଆ ଗତକାଲି ବରପଦା କଲେଜର କିଛି କର୍ମଚାରୀ ସେମାନଙ୍କର 4 ମାସର ଦରମା ପ୍ରଦାନ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ଟ୍ରେନ୍ ଯୋଗେ ଭଦ୍ରକ ଫେରିଥିଲେ ତେବେ ବାଉଦପୁର ଷ୍ଟେସନରୁ ବସ୍ ଯୋଗେ ବରପଦା ଆସିବା ବେଳେ ସେମାନଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ବସ୍କୁ ବି ଭଙ୍ଗାରୁଜା କରିଥିଲେ ଆକ୍ରମଣକାରୀ ସମ୍ପୃକ୍ତ କର୍ମଚାରୀଙ୍କୁ ପୁନର୍ବାର ଭୁବନେଶ୍ୱରରେ ଯାଇ ଧାରଣା କରିଲେ ପରିସ୍ଥିତି ସାଂଘାତିକ ହେବ ବୋଲି ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଆକ୍ରମଣ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ ଦିଆଯାଇଛି 4 ତାରିଖରେ ଆମର ବିଧାନସଭା ଘେରାଉ ଥିଲା ଏଇ ପ୍ରଫୁଲ୍ଲ ବାବୁ ଯେଉଁ 200 କୋଟି ଟଙ୍କା ହଡପ କରିଛି କଲେଜରୁ ତାର ପର୍ଦ୍ଦାଫାସ କରିବା ପାଇଁ ଆମର ଷ୍ଟାଫ ଭାଇମାନେ ଏବଂ ସମସ୍ତେ ଏକତ୍ରିତ ହୋଇ ଆମେ ଲୋୟର ପିଏମ୍ଜିର ଧାରଣାରେ ବସିଥିଲୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଜି ଦିନ 3ଟାରେ ଆମେ ଏସ୍ପି ଅଫିସ ଘେରାଉ କରିବୁ ବୋଲି ପ୍ରସ୍ତାବରେ ଆମର ଗୃହୀତ ହୋଇଛି କେନ୍ଦୁଝରରେ ଅଭାବନୀୟ ଘଟଣା ସଦର ଥାନା ଦଅଁଳା ନିକଟ ଖୁଣ୍ଟାକଟା ଗାଁରେ ଡବଲ ମର୍ଡର ଜଙ୍ଗଲ ଭିତରେ ଥିବା କୂଅରୁ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ମୃତକ ହେଲେ ଖୁଣ୍ଟକଟା ଗାଁର ନୀଲୁ ନାୟକ ଓ କସ୍ତୁରବା ନାୟକ ହତ୍ୟା ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଚାଉଳ ଓ ଟଙ୍କାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି ପୁଣି ମିଳିଲା ବାଘର ମୃତଦେହ ବଲାଙ୍ଗୀର ସଇଁତଳାରେ କଲରାପତରିଆ ବାଘର ମୃତଦେହ ଠାବ ହୋଇଛି ବଡ଼ମାଳ ଗୋଳା ବାରୁଦ କାରଖାନା ନିକଟରେ ବାଘର ମୃତଦେହ ଠାବ ହୋଇଛି 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବା ସୂଚନା ରହିଛି ତେବେ ବାରହା ଫାସରେ ପଡ଼ି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି
ଆଜି ବଲାଙ୍ଗୀର ଟିଟିଲାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ଏଠାରେ ଥିବା ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେହିପରି ବଲାଙ୍ଗୀର ଟିଟିଲାଗଡ଼ରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସାଇନ ବି ଦିନ ଆଜି ବର୍ତ୍ତମାନ ଷ୍ଟ୍ରାଇକ୍ ମାନେ ଆଜି ଟିଟିଲାଗଡ଼ର ବନ୍ଦ ପାଳନ କଲା, ଅଫିସ୍ ମାନେ ବନ୍ଦ କଲା। କିନ୍ତୁ ଅତି ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ପ୍ରକାରର ନାକା ଫଳପ୍ରଦ ହେବା ବୋଲି ଆମକୁ ଆଶା ନାହିଁ। ଆଜି ବିଧାନସଭା ଚାଲିଛି, ଆଉ ବିଧାନସଭାରେ ଆମେ ଗୋଟେ ଏଇଟା ଟିଟିଲାଗଡ଼ ବନ୍ଦ କରିକିରି ଆମେ ଗୋଟେ ଚେତାବନୀ ଦେଉଛୁ, ଯଦି ତୁମେ ଟିଟିଲାଗଡ଼କୁ ଡିଲା ନ କରିବ ତେବେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଏବଂ ଜେଲ୍ ଭରୋ ଆନ୍ଦୋଳନ ତ ହୋଇଯିବ ଏବଂ ସାରା ଟିଟିଲାଗଡ଼ ବାସୀ ଅବଳବୃତ ବନିତା ଏଇ ଯେଉଁ ଜିଲ୍ଲା ମାନେ ଦାବିରେ ନିଶ୍ଚିତ ଭାବରେ ଆରମ୍ଭରୁ ତାତିଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଗୋଟିଏ ପଟେ ଚିଟ୍ଫଣ୍ଡକୁ ନେଇ ବିଜେପି ବିଧାୟକଙ୍କର ହଟ୍ଟଗୋଳ, ଅନ୍ୟପଟେ ଚାଷୀଙ୍କ ସମସ୍ୟାକୁ ନେଇ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ବିଧାନସଭା ଦ୍ୱିତୀୟ ଦିନ ଆରମ୍ଭ ହେବା ପରେ ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ତେବେ ଏହାପରେ ବିରୋଧୀ ଦଳ ବିଧାୟକ ହଟ୍ଟଗୋଳ କରିଥିଲେ। ଚିଟ୍ଫଣ୍ଡକୁ ନେଇ ବିଜେପି ବିଧାୟକ ବ୍ୟାନର ଥିବା ଜ୍ୟାକେଟ୍ ପିନ୍ଧି ଗୃହର ମଧ୍ୟ ଭାଗକୁ ଚାଲି ଆସି ନାରାବାଜି କରିଥିଲେ। ସେହିପରି ଚାଷୀଙ୍କ ସମସ୍ୟା ନେଇ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ, ଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ହଟ୍ଟଗୋଳ ଯୋଗୁଁ ଗୃହ 3 ଏବଂ ପୁଣି ଥରେ ଅପରାହ୍ନ 4 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ କମିଶନର ରାଜୀବ କୁମାରଙ୍କୁ ଶିଲଂରେ ସିବିଆଇ ଆଗରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାରେ ପୋଲିସର ବିରୋଧକୁ ନେଇ ସିବିଆଇର ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଖଣ୍ଡପୀଠ। ଶୁଣାଣି ବେଳେ ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ଶୁଣାଣି ଆରମ୍ଭରୁ ସିବିଆଇ ପକ୍ଷରୁ ଏହି ମାମଲା ସମ୍ପର୍କିତ ଅତିରିକ୍ତ ସତ୍ୟପାଠ ଦାଖଲ ହୋଇଥିଲା, ଯେଉଁଥିରେ ପୋଲିସ ଓ ଚିଟ୍ଫଣ୍ଡ କମ୍ପାନୀ ଲିଙ୍କ୍ ନେଇ ପ୍ରମାଣ ଥିବା ଦାବି କରିଥିଲା ସିବିଆଇ। ଏହି ମାମଲାରେ ପୋଲିସ କମିଶନର ଡିଜିପି ଓ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଅବମାନନା ଯୋଗୁଁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଫେବୃୟାରୀ 20 ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା ପାଇଁ ତାଙ୍କ ଘରେ ପଶିବା ଲାଗି ଉଦ୍ୟମ ବେଳେ ପୋଲିସ ସିବିଆଇ ଅଧିକାରୀଙ୍କୁ ରୋକିଥିଲା। ଏହାର ପ୍ରତିବାଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର 3 ହେଲାଣି କୋଲକାତାରେ ଧାରଣା ଦେଇଛନ୍ତି। ତେବେ ଚିଟ୍ଫଣ୍ଡ ଦୁର୍ନୀତି ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ 2 ଅଭିଯୋଗ ଆଣିଛି ସିବିଆଇ। ରାଜୀବ କୁମାର ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଭିଯୋଗ କରିଛି ସିବିଆଇ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପଭିକୁ ସ୍ୱାଗତ କରିଛନ୍ତି ମମତା ବାନାର୍ଜୀ। କହିଛନ୍ତି ଅଦାଲତଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇବୁ, ଆମେ ସହଯୋଗ କରିବୁ ନାହିଁ ବୋଲି କେବେ କହିନାହୁଁ, ନୀତିଗତ ଆଧାରରେ ଆମର ବିଜୟ ହୋଇଛି। ବିନା ନୋଟିସ୍ରେ ସିବିଆଇ କମିଶନରଙ୍କ ଘରକୁ ଯାଇଥିଲା, ତେବେ ଧାରଣା ଜାରି ରହିବ କି ନାହିଁ ପରେ ନିଷ୍ପଭି ନିଆଯିବ, ଦଳୀୟ ନେତାଙ୍କ ସହ ଆଲୋଚନା ପରେ ନିଷ୍ପଭି ହେବ, ତରବରିଆ ଭାବେ ଆମେ କୌଣସି ନିଷ୍ପଭି ନେବୁ ନାହିଁ ବୋଲି କହିଛନ୍ତି ମମତା। देखिए जीत हमको नहीं मिली, जीत देश का जनता को मिली, जीत कॉन्स्टिट्यूशन का मिली, जीत हमारा सेव इंडिया को मिली, जीत हमारा फोर्स को मिली, जीत हमारा नौजवान को मिली। 2-3 मिनिस्टर तो मेरे को फोन करके बोला मोदी को खिलाफ में कुछ नहीं बोलना चाहिए। मैं बोला भाई तुम लोग कौन हो, हम किसका खिलाफ क्या बोलेंगे क्या नहीं बोलेंगे, ये तो मेरे को अधिकार है। अब सबको अधिकार छीन रहा है, हमारा इंडस्ट्रियलिस्ट को तंग कर रहा है, हमारा फार्मर्स को तंग कर रहा है। इसी के लिए मेरे को दिल बहुत रो रहा था। मैंने बहुत बहुत दिन तक डाइजेस्ट किया है, कितना तक कोई तो बोले, कुछ तो बोलना। ଏହି ପ୍ରସଙ୍ଗକୁ ନେଇ ସଂସଦରେ ବି ଦେଖିବାକୁ ମିଳିଛି ତାତି। ଉଭୟ ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ, ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। आज सुप्रीम कोर्ट के आदेश में स्पष्ट है कि उनके पुलिस कमिश्नर को अपियर होना होगा सीबीआई के सामने, और कलकत्ता में नहीं शिलांग में अपियर होना होगा। ये बहुत ही ईमानदार जांच के लिए बहुत ही उचित आदेश माननीय उच्चतम न्यायालय का है, ताकि इस पूरे इन्वेस्टिगेशन को राजनीति के दबाव से मुक्त किया जाए। दूसरी बड़ी बात हुई है कि सुप्रीम कोर्ट ने वहां के वरीय पदाधिकारियों के खिलाफ कंटेंट में भी नोटिस किया है,
और उनके जवाब के बाद आगे की कार्रवाई की चिंता की जाएगी। अब कुछ लोग कह रहे हैं कि हमारी जीत है, इस पर हमें क्या कहना है? बड़ा सवाल यह है कि 3 साल से राजीव कुमार क्यों नहीं पेश हो रहे थे? वो कौन सी ताकतें थीं जो पुलिस कमिश्नर को पेश होने से रोक रही थी? और जो ममता जी अपने बड़े बड़े नेताओं की गिरफ्तारी पर चुप रहती हैं, पुलिस कमिश्नर के साथ धरने पर बैठती हैं, इसका मतलब है राजदार या तो बहुत जानते हैं या एविडेंस को मैनिपुलेट और डिस्ट्रॉय किया। ଏପଟେ ଓଡ଼ିଶାରେ ଚିଟ୍ଫଣ୍ଡ ଘୋଟାଲା ଓ ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ଆହ୍ୱାନ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ବିଭିନ୍ନ ସମୟରେ ବିଜେଡି ନେତା ଓ କର୍ମୀଙ୍କୁ ସିବିଆଇ ସମନ ହୋଇଛି। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏଣେ ମୁଖ୍ୟମନ୍ତ୍ରୀ ସ୍ୱଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି କେଭି ସିଂହଦେଓ। ଏହା ସହିତ କାହିଁକି 20 ଲକ୍ଷ ଜମାକାରୀ ଟଙ୍କା ଫେରସ୍ତ ପାଇନାହାନ୍ତି, 300 କୋଟିର କର୍ପସ ଫଣ୍ଡ ସ୍ଥିତି କ'ଣ, ଏସବୁର ଉତ୍ତର ପାଇଁ ଆହ୍ୱାନ କରିଛନ୍ତି କେଭି। ଜବାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳି ମନ୍ତବ୍ୟ ଅବାସ୍ତବ ଅର୍ଥହୀନ। ଜବାବ ମାଗୁଛି ଓଡ଼ିଶା, ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି କି ସରୋଜ ସାହୁ କିଏ ଯାହାଙ୍କୁ ସିବିଆଇ ତଦନ୍ତ କରିବା ପାଇଁ ଡାକିଥିଲା। କିଛି ଗଣମାଧ୍ୟମରେ ଏ କଥାଟା ବି ବାହାରୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସିବିଆଇ ପ୍ରଶ୍ନ ଉତ୍ତର ପ୍ରଶ୍ନ କରିସାରିଛି। ୟାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାର, ଓଡ଼ିଶାବାସୀଙ୍କୁ ଜବାବ ଦେବାର ଦରକାର। ସାର୍, ବିଜେପି ଲିଡର କେଭି ସିଂହଦେଓ ଏଲିଗେସନ କିଆ ହେ ସାର୍ ଆପକୋ ସିବିଆଇ ନେ ବୁଲାୟା ହେ କେ ସେ ଏଲିଗେସନ କିଆ ହେ ସାର୍? ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। 22 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି 27ରେ ହେବ। ସୁପ୍ରିମକୋର୍ଟ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ, ତାପରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ, 24 ତାରିଖ ଆମେ ରିଟର୍ନ କରିବୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର, ସରକାର, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ ଦେବେ ବୋଲି ମଧ୍ୟ ସେଥିରେ ନିର୍ଦ୍ଦେଶରେ ଲିଖିତ ଅଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 1,017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ଉମରକୋଟ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଅବହେଳା ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ। କହିଛନ୍ତି କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। କେନ୍ଦ୍ର ସରକାର କେବିକେ ଯୋଜନା ଅନୁଦାନ ବନ୍ଦ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଜାରି ରଖିବେ। କେନ୍ଦ୍ର SC/ST ଛାତ୍ରବୃତ୍ତି ଟଙ୍କା ଦେଉନି, ରାଜ୍ୟ ନିଜ ପାଣ୍ଠିରୁ ଦେଉଛି ବୋଲି କହିଛନ୍ତି ନବୀନ। ନବରଙ୍ଗପୁରର ବଙ୍ଗାଳୀମାନଙ୍କ ସମସ୍ୟା ନେଇ ମଧ୍ୟ ଅବଗତ ଅଛି, ସମାଧାନ ସମ୍ପର୍କରେ ସଚିବାଳୟରେ ଆଲୋଚନା କରିଥିବା ନେଇ କହିଛନ୍ତି ନବୀନ। ଏନ୍ଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। କିନ୍ତୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର SC/ST ପିଲାମାନଙ୍କ ସ୍କଲାରସିପ୍ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ୍ ଜାରି ରଖିଛନ୍ତି ଓ ଏହା
ଜାରି ରହିବ। ଆମର କାଳିଆ ଯୋଜନା ସାରା ଦେଶରେ ବଦଳ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଫେସବୁକ୍ରେ ଟଙ୍କା ପାଇଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ଏହି ଯୋଜନା ଜାରି ରହିବ। ଚାଷୀ ପରିବାରର ପିଲାଙ୍କୁ ହାୟର ଏଜୁକେସନ ପାଇଁ ମୁଁ କାଳିଆ ସ୍କଲାରସିପ୍ ଯୋଜନା ଘୋଷଣା କରି। ଫେବୃୟାରୀ 15ରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଶାହା ସମ୍ବଲପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। 4ଟି ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହିତ ଆଲୋଚନା କରିବେ ବିଜେପି ସଭାପତି। ଢେଙ୍କାନାଳ, ବରଗଡ, ସମ୍ବଲପୁର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହିତ ଆଲୋଚନା କରିବେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି, ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି। ବିଦେଶରୁ ଫେରିବା ପରେ ଆକ୍ସନ ମୋଡ୍ରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି। ଆମେରିକାରୁ ଫେରିବା ପରେ ପ୍ରିୟଙ୍କା ମିଶନ ୟୁପି ପାଇଁ ଲାଗିପଡ଼ିଛନ୍ତି। ଗତକାଲି ରାତିରେ ପ୍ରିୟଙ୍କା ୟୁପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧିଙ୍କ ସହିତ ପ୍ରିୟଙ୍କା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ଉତ୍ତରପ୍ରଦେଶ ଗସ୍ତ ଏବଂ ରାହୁଲଙ୍କ ରାଲି ନେଇ ଆଜି ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ଆଲୋଚନା ହେବ। କାଲିର ବୈଠକରେ ୟୁପି ସ୍ଥିତି ନେଇ ଦଳୀୟ ନେତା ପ୍ରିୟଙ୍କାଙ୍କୁ ଅବଗତ କରାଇଛନ୍ତି। ବୈଠକରେ ସଂଗଠନ ମହାସଚିବ କେସି ବେଣୁଗୋପାଳ, ୟୁପି କଂଗ୍ରେସ ଅଧ୍ୟକ୍ଷ ରାଜ ବବର, ୟୁପି ପଶ୍ଚିମର ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧିଙ୍କୁ ଏଆଇସିସି ମୁଖ୍ୟାଳୟରେ ନୂଆ ଚାମ୍ବର ମିଳିଛି। ରାହୁଲ ଗାନ୍ଧିଙ୍କ ଚାମ୍ବର ନିକଟରେ ରହିଛି ପ୍ରିୟଙ୍କାଙ୍କ ଚାମ୍ବର। ସେପଟେ ପ୍ରିୟଙ୍କାଙ୍କୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧି। କହିଛନ୍ତି ପ୍ରିୟଙ୍କାଙ୍କ ଭୂମିକା କେବଳ ଉତ୍ତରପ୍ରଦେଶରେ ସୀମିତ ହୋଇ ରହିବ ନାହିଁ, ସାରା ଦେଶରେ ପ୍ରିୟଙ୍କା ପ୍ରଚାର କରିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ 10 ଜଣ ଦୁର୍ବୃତ୍ତ ବୋମା ମାଡ଼ କରି ଏଟିଏମ୍ ଲୁଟ୍ ଉଦ୍ୟମ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ରାତି 2 ସମୟରେ 8ରୁ 10 ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ ଏଟିଏମ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ପୁଲିସ୍ ପାଟ୍ରୋଲିଂ ସମୟରେ ଏହି ବୋମା ମାଡ଼ ଘଟିଥିବା ପୁଲିସ୍ କହିଛି। ପୁଲିସ୍ ପ୍ରତିବାଦ କରିବାରୁ ପୁଲିସ୍ ଉପରକୁ ମଧ୍ୟ ଦୁର୍ବୃତ୍ତମାନେ 2 ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ କାହାରି କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ପୁଲିସ୍ ଏବଂ ବ୍ୟାଙ୍କ ଏଟିଏମ୍ ଅଧିକାରୀମାନେ ପହଞ୍ଚ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ଲୁଟ୍ ହୋଇଛି। ରାତି 1:30 ଆରମ୍ଭ ହେଲା, ବମ୍ ପକାଉଥାନ୍ତି ଏଟିଏମ୍ ଭିତରେ, କାଚଟା ପଇଲା ବୋଲି ମୁଁ ଶୋଇଥିଲି ଭିତରେ। ଉଠିଲା ପରେ ଦେଖିଲା ବେଳକୁ ଦୋକାନ ଭିତରେ ବମ୍ ପକାଉଛନ୍ତି, ବମ୍ ମାନେ ପକାଉଛନ୍ତି, ମାନେ ଏଟିଏମ୍ ଭାଙ୍ଗୁଛନ୍ତି। ପଚାରିନି ମୁଁ କ'ଣ ଭାଇ ପକାଉଛି, ମୁଁ କହିଲେ ତୋ ଭିତରେ ନହେଲେ ତୋ ଉପରକୁ ବମ୍ ପକାଉ। 8 ଆସିଥିଲେ ଆଉ 2 ବାହାରେ ଠିଆ ହେଇଥିଲେ। ପୋଲିସ କେତେ ସମୟ ପୋଲିସ ଆସିଲା ବେଳକୁ ସେ ସରିଲାଣି, ପୋଲିସ ତାକୁ ସେ ଜାଗାଟିକୁ ପ୍ରଭୁତ କରିକି ରଖିଛି, ସାଇଣ୍ଟିଫିକ ଟିମ୍ କି ଡକାଯାଇଛି, ତାପରେ ତା ତଦନ୍ତ ଚାଲିଛି। ସେଦିନ ରାତିରେ କାଲି ରାତିରେ ଅନ୍ୟ ଆମର ନିକଟସ୍ଥ ସବୁ ଥାନାମାନଙ୍କୁ ଖବର ଦିଆହେଇଛି, ସେମାନେ ସବୁ ଚାରିପଟେ ନାକାବନ୍ଦି କରିଛନ୍ତି। ନଦୀଘାଟ ନିରାଷ୍ଟ ଥାନା, ଆମର ଚାନ୍ଦବାଲି ଥାନା, ପିହିଡ଼ି ଥାନା। ସେପଟେ କଳାହାଣ୍ଡି ଧର୍ମଗଡ଼ ସହରରେ ଥିବା ଆଇଓବି ବ୍ୟାଙ୍କ ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ଏଥିସହିତ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍ ଲୁଟିବା ପାଇଁ ଉଦ୍ୟମ କରିଛନ୍ତି, ତେବେ ପୁଲିସ୍ ଆସିଥିବା ଜାଣିପାରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଆଜି ଭୋର ସମୟରେ ଧର୍ମଗଡ଼ ଚାରିଛକରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟର କାଟି ମେସିନ୍କୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ। ପରେ ଧର୍ମଗଡ଼ ବସ୍ତିପଡ଼ାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଲୁଟିବା ବେଳେ ପୁଲିସ୍ ପାଟ୍ରୋଲିଂ ଗାଡ଼ି ଆସିବାରୁ ଚମ୍ପଟ ମାରିଥିଲେ। ଆଇଓବି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ି ନାହିଁ। ଏଟିଏମ୍ରେ ରାତ୍ରି ଯୋଗାଳି ନଥିବାରୁ ବିଭିନ୍ନ ସମୟରେ ଏଟିଏମ୍ ଲୁଟ୍ ଘଟଣା ବଢ଼ି ଚାଲୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଏସ୍ପି ଘଟଣାସ୍ଥଳକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ପୁଣି ମାଓବାଦୀଙ୍କ ତାଣ୍ଡବ। କନ୍ଧମାଳ ବାଲିଗୁଡ଼ା ବେଲଘର ଝିରିପାଣି ଅଞ୍ଚଳରେ ଗାଡ଼ି ପୋଡ଼ିଲେ ମାଓବାଦୀ। ମାଓବାଦୀମାନେ ରାସ୍ତା କାମରେ ନିୟୋଜିତ ଠିକାଦାରଙ୍କର ଗାଡ଼ି ପୋଡ଼ି ଦେଇଛନ୍ତି। ଦାସ କନ୍ଷ୍ଟ୍ରକ୍ସନ୍ ନାମକ ଏକ ଠିକା ସଂସ୍ଥାର ବହୁ ଗାଡ଼ି ପୋଡ଼ି ଦେଇଥିବା ସୂଚନା ମିଳିଛି। ମଧ୍ୟରାତ୍ରିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୁରୀ ସଦର ମହକୁମା ଚିକିତ୍ସାଳୟରେ ସମନ୍ୱିତ ପରୀକ୍ଷାଗାରରେ ଝାଡ଼ୁଦାର ଭାବରେ କାର୍ଯ୍ୟରତ ମଦନ ନାୟକଙ୍କୁ ତିନିଜଣ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମାଡ଼ ମାରିବା ସହିତ ବଡ଼ ଦାଣ୍ଡରେ ଚଲାଇ ଚଲାଇ ନେବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଲିସ୍ ତିନି ଯୁବକଙ୍କୁ କାବୁ କରିବା ସହିତ ଆହତ ମଦନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଡାକ୍ତରଖାନାରେ ସମସ୍ତ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା, ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିରାମୟ, ସହାୟ ଓ ନିଦାନ ଯୋଜନା ପରେ ବାଦ୍ ପଡ଼ିଥିବା ସମସ୍ତ ରୋଗୀ ସେବା ସମ୍ପର୍କିତ ଦେୟକୁ ମଧ୍ୟ ନିଃଶୁଳ୍କ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖେଳିଛି ଆନନ୍ଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ କୌଣସି ସ୍ଥାନରେ ଦେବାକୁ ପଡ଼ିବନି ଦେୟ। ଆଉଟଡୋର ଟିକେଟ୍ରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ସମସ୍ତ ଦେୟକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିସି ମେଡିକାଲ ଆଣ୍ଡ କଲେଜରେ ଏହି ସେବା ହୋଇଛି ଉପଲବ୍ଧ। ଆମର ତ ରକ୍ତ ଯେଉଁ ସର୍ଭିସ ଚାର୍ଜ ନିଆଯାଉଥିଲା ସରକାରୀ ଡାକ୍ତରଖାନାରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କ ପାଇଁ ତାହା ଫ୍ରି ହୋଇଗଲା। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେ ସବୁ ପ୍ରକାର ପକେଟ୍ ମନି ପେସେଣ୍ଟମାନେ ଖର୍ଚ୍ଚ କରୁଥିଲେ, ଲାଇକ୍ ଆପଣଙ୍କର ଗୋଟେ ଓପିଡ଼ି ଟିକେଟ୍ କିଣିବା ପାଇଁ କିମ୍ବା ଏନି ପ୍ରୋସିଜର, ଆଗରେ ତ ନିଦାନ ଫ୍ରି ଥିଲା, ସହାୟ ଫ୍ରି ଥିଲା, ସେମିତି ଅନ୍ୟାନ୍ୟ ଯେତେ ସବୁ କଟ୍ରୀ କିମ୍ବା ହାରମୋନି କିମ୍ବା ଅନ୍ୟ ଜିନିଷ ୟୁଜ୍ ହେଉଥିଲା ତା ପାଇଁ ଚାର୍ଜେସ୍ ଲାଗୁଥିଲା। ଓପିଡ଼ି ପେସେଣ୍ଟର ଯେଉଁ ଓପିଡ଼ି ଟିକେଟ୍ ତା ପାଇଁ ଚାର୍ଜେସ୍ ଲାଗୁଥିଲା, ବର୍ତ୍ତମାନ ସେସବୁ ସରକାର ଫ୍ରି କରିଦେଲେ। ହଁ, ନିଶ୍ଚିତ ଭାବେ ଏଇଟା ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ। ଯେହେତୁ ଆଇସିୟୁ 20-bedded ଏ ଘଣ୍ଟଯାତ୍ରା ଆନ୍ଦୋଳନ ପରେ ସେମାନେ ଫୁଲଫିଲ୍ କରିଥିଲେ, ଡିମାଣ୍ଡକୁ ଫୁଲଫିଲ୍ କରିଥିଲେ, କିନ୍ତୁ ଫୁଲ୍ ଫ୍ଲେଜ୍ଡ ହୋଇନଥିଲା ଏବଂ ତା ପ୍ରତି ଆଇସିୟୁ ପ୍ରତି ଗୋଟେ ଚାର୍ଜ ମଧ୍ୟ ଥିଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଆଇସିୟୁ ସମ୍ପୂର୍ଣ୍ଣ ଭାବେ ମାଗଣା ହେବ ଏବଂ ଫୁଲ୍ ଫ୍ଲେଜ୍ଡ ହେବ। ଡାକ୍ତରଖାନାରେ 20 ଶଯ୍ୟା ବିଶିଷ୍ଟ ଆଇସିୟୁ କାର୍ଯ୍ୟକ୍ଷମ ହୋଇଛି। ଶିଶୁ ଚିକିତ୍ସା ବିଭାଗରେ ବ୍ୟାପକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଣ ହୋଇଛି। ଶିଶୁରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧୀକ୍ଷକ। ବର୍ତ୍ତମାନ 20-bedded ଆଇସିୟୁ ବର୍ତ୍ତମାନ ଚାଲୁଛି, ଫୁଲ୍ଫ୍ଲେଜେଡ୍ ସେଣ୍ଟ୍ରାଲ ଆଇସିୟୁ, ଯେଉଁଥିରେ କି ସର୍ଜରୀ, ମେଡିସିନ୍ ଆଉ ସ୍ପେଶାଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ ଇମିଡ଼ିଏଟ୍ଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ 4 ସ୍ୱତନ୍ତ୍ର ରହିଛି, ଗାଇନିକ୍ ପେସେଣ୍ଟ ପାଇଁ ରହିଛି, ସର୍ଜରୀ ମେଡିସିନ୍ ସବୁ ମିଶାଇ ଟୋଟାଲ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି 20-bedded ଆଇସିୟୁ। ସବୁ ଅକ୍ସିଜେନ୍ ଯେଉଁ କି ଅକ୍ସିଜେନ୍ ଆଣ୍ଡ ଅଦର ଭେକମ୍ ଆଣ୍ଡ ଅଦର ଗ୍ୟାସ୍ ପାଇପ୍ଲାଇନ୍, ସେଗୁଡ଼ା ସବୁ ପାଇପ୍ଲାଇନ୍ରେ ଆସୁଛି। ମାନିଫୋଲ୍ଡ ରୁମ୍ରୁ ମେନ୍ ବଲ୍କ ସିଲିଣ୍ଡର ସେଇଠି ଲାଗୁଛି, ସେଇଠୁ ପାଇପ୍ଲାଇନ୍ରେ ପେସେଣ୍ଟମାନଙ୍କ ପାଇଁ ସପ୍ଲାଏ ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ବର୍ତ୍ତମାନ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କର ସାମ୍ବାଦିକ ସମ୍ମିଳନୀ ଚାଲୁଛି, ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା। ଏଠି ରିଭୋଲ୍ଟ କରିବାର କଥା, ରିଭୋଲ୍ଟ କିଏ କରେ, ରିଭୋଲ୍ଟ କିଏ କରେ, ଏ ରିଭୋଲ୍ଟ ଯେଉଁମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ କାହିଁ କରିବେ। ଇଏ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗୋଟେ ଏଜେନ୍ସି ସୁପ୍ରିମକୋର୍ଟର ଡାଇରେକ୍ସନରେ ତଦନ୍ତ କରୁଛି, ତାକୁ କୋପରେଟ୍ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଇଏ ତ CBI ମାମଲା ଗଲା, ରାଜ୍ୟ ପୋଲିସ ମଧ୍ୟ ଯାହାକୁ ଚାହୁଁଛି ସେ ସମ୍ମୁଖୀନ ହେଉନି କି? ବିରୋଧର ପ୍ରଶ୍ନ ଉଠୁଛି କେଉଁଠି? ବିରୋଧ ଯେଉଁମାନେ କରନ୍ତି ସେମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନଙ୍କର ଏକଛତ୍ରବାଦୀ ମାନସିକତାର ପରିଚୟ ଦିଏ। ବିଗତ ଦିନରେ ମଧ୍ୟ 15 ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ରାବିଡ଼ି ଦେବୀ, ସିଏ ମଧ୍ୟ ଚାରା ଘୋଟାଲାରେ ଏଇଭଳି ଆଚରଣ ପ୍ରଦର୍ଶନ କରିଥିଲେ ତାଙ୍କୁ ଗିରଫ ବେଳେ। ସେ ସମୟରେ ମଧ୍ୟ ତାଙ୍କୁ ଦିଲ୍ଲୀରୁ ଯେତେବେଳେ ବିହାର ପୋଲିସଙ୍କୁ ଆର୍ମିର ରିକ୍ୱିସନ ପାଇଁ କୁହାଗଲା, ସେତେବେଳେ ଲାଲୁ ଯାଦବ ଜେଲ୍କୁ ଯାଇଥିଲେ ଏବଂ ସେତେବେଳର ଯିଏ ଅଧିକାରୀ CBI ଅଧିକାରୀ ଥିଲେ ବିଶ୍ୱାସ, ମୋର ଯେତିକି ମନେ ଅଛି, ତାଙ୍କ ଘର ମର୍ଣ୍ଣିଂ ୱାକ୍ରେ ଯାଇଥିଲା ବେଳେ ତାଙ୍କ ଘରୁ ମଧ୍ୟ
ଜିନିଷପତ୍ର ଟ୍ରକ୍ ଲଗେଇ ଆର୍ଜେଡିର ସମର୍ଥକମାନେ ନେଇ ଫୋପାଡ଼ି ଦେଇଥିଲେ। ତ ସେ ଲାଲୁ ଯାଦବ ମଧ୍ୟ ଜେଲରେ ରହିଛନ୍ତି। ଗଣତନ୍ତ୍ରରେ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି ତା ଉପରେ କେହି ନୁହେଁ, ଆଇନରେ ବି କେହି ନୁହେଁ। ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଯେଉଁଥିରେ ବିଚାର ପାଇଁ ଦେଲେ, କିନ୍ତୁ ତୁମେ ରାଜୀବ କୁମାର ତଦନ୍ତକୁ ସାମ୍ନା କରିବେ, ଇଏ ନିର୍ଦ୍ଦେଶ ହେଲା। ଯେଉଁ ସାକ୍ଷୀ ରୂପରେ ସିବିଆଇ ଯାଇଥିଲା ତାଙ୍କୁ କରିବା ପାଇଁ, ଯାହା ଘର ଆଗରେ ବସିଲେ ମୁଖ୍ୟମନ୍ତ୍ରୀ, ସେଇ ରାଜୀବ କୁମାରଙ୍କୁ ପୁଣି ସମ୍ମୁଖୀନ ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା। ଧନ୍ୟବାଦ। ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଘୋଷଣା ଦାବି କରି ଓଡ଼ିଶା ଅଭିଭାବକ ମହାସଂଘର ଆମରଣ ଅନଶନ। ମଙ୍ଗଳବାରରୁ ବିଭାଗୀୟ ମୁଖ୍ୟ ଦପ୍ତର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ମହାସଂଘ। ଘରୋଇ ସ୍କୁଲମାନେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି। ସରକାରଙ୍କ ଫି ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ଅଧ୍ୟାଦେଶ ଏଯାଏ ଜାରି ହୋଇନାହିଁ। ତେବେ ସେପଟେ ଆଉ ଅଳ୍ପ ଦିନ ପରେ ସ୍ୱତନ୍ତ୍ର ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ, ତେଣୁ ଯଥାଶୀଘ୍ର ଫି ଷ୍ଟ୍ରକ୍ଚର ଘୋଷଣା ପାଇଁ ସଂଘ ଦାବି କରି ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଏହି ବିଷୟକୁ ନେଇ ରହିଛି ଆଜିର ନ୍ୟୁଜରୁମ୍ ଡିବେଟ୍। ଘରୋଇ ସ୍କୁଲର ମନମାନି ଦେଖନ୍ତୁ ମୋ ସହଯୋଗୀ ଶକ୍ତି ସାଏଙ୍କ ସହିତ। ନୂଆ ଶିକ୍ଷାବର୍ଷରେ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ମାସରୁ ଏ ପ୍ରକ୍ରିୟା ଜୋର ଧରିବ, କିନ୍ତୁ ଏଥିସହିତ ଯେଉଁ ପିଲାମାନେ ନୂଆକରି ସ୍କୁଲ ଯିବେ ସେମାନଙ୍କର ଅଭିଭାବକମାନଙ୍କର ଟେନସନ୍ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଖାସ କରି ସେହି ଅଭିଭାବକ ଯେଉଁମାନେ କି ଘରୋଇ ସ୍କୁଲରେ ନିଜ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଚିନ୍ତା ବଢ଼ିଛି। ଏଥିପାଇଁ କି ଗୋଟେ ବଡ଼ ଆର୍ଥିକ ବୋଝ ସେମାନଙ୍କ ଉପରେ ପଡ଼ିବାକୁ ଯିବ, କାରଣ ଆଜିକାଲି ଘରୋଇ ସ୍କୁଲଗୁଡ଼ିକରେ ଯେଉଁଭଳି ଭାବରେ ଫି ଆଦାୟ କରାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରତିଯୋଗିତାମୂଳକ ବ୍ୟବସ୍ଥା ଚାଲିଛି ଅଭିଭାବକମାନଙ୍କ ମଧ୍ୟରେ, ବଡ଼ ବଡ଼ ସ୍କୁଲରେ ନାଁ ଲେଖାଇବା ପାଇଁ ସମସ୍ତେ ଚାହୁଁଛନ୍ତି ନିଜ ପିଲାମାନଙ୍କର, ଏବଂ ସେ ଆଧାରରେ ବଡ଼ ସ୍କୁଲ ଫି ମଧ୍ୟ ସେହିଭଳି ଭାବରେ ବଡ଼, କିନ୍ତୁ ତାକୁ ଦୂର କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି କିଭଳି ଭାବରେ ଫି ବ୍ୟବସ୍ଥା ରହିବ ଯାହାଫଳରେ କି ଅଭିଭାବକମାନଙ୍କୁ ବାଧିବ ନାହିଁ ଏ ଫି ବ୍ୟବସ୍ଥା ଘରୋଇ ସ୍କୁଲଗୁଡ଼ିକରେ, ସେ ନେଇକି ଗୋଟେ ସୁପାରିଶ ମଧ୍ୟ ରାଜ୍ୟ ସରକାରଙ୍କୁ କମିଥିଲେ। ସେ ଯେଉଁ FRC କମିଟି ଗଠନ କରାଯାଇଥିଲା ସେ 6 ସ୍ଲାବ ନିର୍ଦ୍ଧାରଣ କରିକି ସେ ଅନୁସାରେ ସରକାରଙ୍କୁ ସୁପାରିଶ କରିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଘୋଷଣା କରାଯାଉନାହିଁ। ମୁଣ୍ଡ ଉପରେ ଆଡ଼ମିସନ୍ ପ୍ରକ୍ରିୟା କିନ୍ତୁ ସରକାରଙ୍କ ପକ୍ଷରୁ ତାକୁ ଘୋଷଣା କରାଯାଉନାହିଁ, ଯାହାକୁ ନେଇକି ଅଭିଭାବକ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ବର୍ତ୍ତମାନ ସେମାନେ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଖୁବ୍ ଶୀଘ୍ର ଘୋଷଣା କରାଯାଉ, ଯାହାଫଳରେ କି ସେ ସ୍ଲାବ ଘୋଷଣା କରାଯିବା ପରେ ଯେଉଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ନୂଆକରି ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ରିଲାକ୍ସ ମିଳିବ, ସେମାନେ ଆଶ୍ୱସ୍ତ ହେବେ ଏବଂ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିବ। ଶିକ୍ଷାକୁ ଯେହେତୁ ଗୋଟେ ଅଧିକାର ଭାବରେ ଗ୍ରହଣ କରାଯାଇଛି, ତେଣୁ ଏ ଅଧିକାର ବାସ୍ତବରେ ସେତେବେଳେ ବାସ୍ତବ ରୂପ ନେଇପାରିବ ଯେତେବେଳେ ସମସ୍ତେ ସେ ଅଧିକାରର ଫାଇଦା ନେଇପାରିବେ। ତ କେଉଁଠି ରହିଯାଉଛି ସମସ୍ୟା? କାହିଁକି ସରକାର ସେପ୍ଟେମ୍ବର ମାସରୁ ସୁପାରିଶ ଗ୍ରହଣ କରିବା ପରେ ବି ଆଜି ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି? ଏବଂ ବାସ୍ତବରେ ଯଦି ସରକାର ଘୋଷଣା କରୁଛନ୍ତି ଘରୋଇ ସ୍କୁଲଗୁଡ଼ିକ ଯେଉଁମାନେ କି ଏତେ ବ୍ୟାପକ ପରିମାଣରେ ଅନ୍ତର୍ଜାତୀୟ ମାନର ଶିକ୍ଷା ଦେଉଛୁ କହିକି ଏତେ ବଡ଼ ବଡ଼ ରକମର 50,000-60,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ କରୁଛନ୍ତି, ସେମାନେ ସରକାରଙ୍କର ଏ ଗାଇଡ଼ଲାଇନ୍କୁ ମାନିବାକୁ ବାଧ୍ୟ ହେବେ କି? ସମସ୍ତେ ଏହାର ପରିସରଭୁକ୍ତକୁ ଆସିବେ କି? ଏ ପ୍ରସଙ୍ଗରେ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ବାସୁଦେବ ଭଟ୍ଟ ଆମ ସହିତ ଅଛନ୍ତି, ଯିଏକି ଅଧ୍ୟକ୍ଷ ଅଛନ୍ତି ଅଭିଭାବକ ମହାସଂଘର, ଏବଂ ଆମ ସହିତ ଅଛନ୍ତି କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବାସୁଦେବ ବାବୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ସରକାର ସେପ୍ଟେମ୍ବର ମାସରୁ ସୁପାରିଶ FRCର ଗ୍ରହଣ କଲେଣି, 6 ସ୍ଲାବ ନିର୍ଣ୍ଣୟ କରିଦିଆଗଲା, କିନ୍ତୁ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ କାହିଁକି ଘୋଷଣା କରାଯାଉନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ କଳା ବ୍ୟାଚ୍ ପିନ୍ଧିକି ବସିବାକୁ ପଡ଼ିଲା ଏବଂ ଆମେ ଆପଣମାନଙ୍କୁ ଆନ୍ଦୋଳନ ସ୍ଥଳରୁ ଡାକିକି ଆଣିଛୁ ନ୍ୟୁଜ୍ ରୁମ୍ ଆଲୋଚନା କରିବା ପାଇଁ? କ'ଣ ଅସୁବିଧା ରହୁଛି ଆପଣଙ୍କୁ ଲାଗୁଛି ଯେ ସରକାର କାହିଁକି ଘୋଷଣା କରୁନାହାନ୍ତି? ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ ମାସରେ ଗଠନ ହେଲା FRC କମିଟି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ର ଅଧ୍ୟକ୍ଷତାରେ, ସେତେବେଳେ ପ୍ରାୟତଃ 2 ବୈଠକ ହୋଇଛି ସେ କମିଟିର, 8 କମିଟିର। ପ୍ରଥମ ବୈଠକରେ ନିଷ୍ପତ୍ତି ହେଲା ଯେଉଁ 18-19 ଶିକ୍ଷାବର୍ଷରେ ଯଦି କିଛି ଅଧିକ ଫିସ୍ ଆଦାୟ କରୁଥିବେ ଘରୋଇ ବିଦ୍ୟାଳୟମାନେ, ସେଇ ଯେଉଁ ଅଧିକ ଫିସ୍ଟା ଯଦି ସରକାରଙ୍କ ନିର୍ଦ୍ଧାରିତ ଫିସ୍ଠାରୁ ଅଧିକ ହେବ ତାହେଲେ ସେ ଅଧିକ ଫିସ୍ଟା ଆଡ଼ଜଷ୍ଟ ହେବ ବୋଲି ପ୍ରଥମ ବୈଠକରେ ନିଷ୍ପତ୍ତି କରାଯାଇଥିଲା।
ଦ୍ୱିତୀୟ ବୈଠକରେ ଆପଣ ମନେଥିବ ଯେ ଏପ୍ରିଲ ମାସରେ ଦ୍ୱିତୀୟ ବୈଠକ ହୋଇଥିଲା, ସେଥିରେ ପାଖାପାଖି 6 ସ୍ଲାବ ଆମେ ଦେଇଛୁ। ପ୍ରଥମେ ସ୍ଲାବ ହେଉଛି 15,000 ଏଣ୍ଟ୍ରି ପଏଣ୍ଟରେ ଏବଂ ମ୍ୟାକ୍ସିମମ୍ ସ୍ଲାବ ହେଉଛି 10 ପ୍ଲସ୍ ଟୁର 11 ଓ 12ର 25,000 ଆର୍ଟ୍ସ କମର୍ସ ଆଉ 27,000 ହେଉଛି ସାଇନ୍ସ। ଏଇ ଯେଉଁ ସ୍ଲାବ ଦେଇଛୁ, 6 ସ୍ଲାବ ଦେଇଛୁ, ସେ ଏଥିପାଇଁ ଦିଆଯାଇଛି ନା, ଏଇଟା ହେଉଛି ମ୍ୟାକ୍ସିମମ୍ ସ୍ଲାବ। ଏଥିରେ କୌଣସି ଯଦି ସପୋଜ୍ ଆପଣ ଚିନ୍ତା କରିବେ ଯେ କୌଣସି ଗୋଟେ ଘରୋଇ ବିଦ୍ୟାଳୟ ଚାହିଁବ ଯେ 27,000 ଟଙ୍କାରେ ସେ ପଢ଼େଇ ପାରିବନି, ତାହେଲେ ସେ ପ୍ରପର୍ ଜଷ୍ଟିଫିକେସନ୍ ଏବଂ ତା'ର ଏକ୍ସପେଣ୍ଡିଚର୍ର ପୁରା ମୋଡାଲିଟିଜ୍ ଦେଇକି ସରକାରଙ୍କୁ ଆପ୍ଲାଏ କରିବେ ଯେ ମୁଁ 27,000 ପଢ଼େଇ ପାରିବିନି। ତାପରେ ସରକାର ବିଚାର କରିବେ 27,000 ବେଶୀ ଯଦି କରାଯିବ ତା'ର ସ୍ପେସିଫିକ୍ ସେଇ ସ୍କୁଲ୍ ପାଇଁ କରାଯିବ। କିନ୍ତୁ ସେଇ ଆଳରେ ଘରୋଇ ସ୍କୁଲ୍ମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ 5 ଗୁଣ ଫିସ୍ ଆଦାୟ ହେଉଛି। ଏବେ ଆମେ ସରକାରଙ୍କ ପାଖକୁ ଯେତେବେଳେ ଗଲା, ଆମେ ସରକାରଙ୍କୁ ବହୁତ ଅନୁରୋଧ କରିବା ପରେ ଆପଣ ଜାଣିଥିବେ ପ୍ରଦୀପ ମହାପାତ୍ରଙ୍କ ନିଜର ଇନିସିଏଟିଭ୍ ନେଇଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ପ୍ରଥମ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା ରିପୋର୍ଟ, ସେ ତୁରନ୍ତ ତାଙ୍କୁ ପଠାଇ ଦେଇଛନ୍ତି ସରକାରଙ୍କ ପାଖକୁ ଏବଂ ମିନିଷ୍ଟର ମଧ୍ୟ ଆପ୍ରୁଭାଲ୍ କରିଦେଇଛନ୍ତି। ଆମେ ଆଶା କରୁଛୁ ବର୍ତ୍ତମାନ ସେ ଅବ୍ୟବଧି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ କରିବେ, ଯେହେତୁ ଆମେ ଆଜି ଏକ ଚରମ ନିଷ୍ପତ୍ତିରେ ପହଞ୍ଚିଛୁ। ହଙ୍ଗର ଷ୍ଟ୍ରାଇକ୍ ଭଳିଆ ଗୋଟେ ବଡ଼ ନିଷ୍ପତ୍ତି ନେଇଛୁ ଅଭିଭାବକ ମହାସଂଘ, ଏଥିପାଇଁ ନେଇଛି ଯେ 2 ଦିନ ତଳେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଫାଇଲ୍ଟି କାହିଁକି ରଖାଯାଇଛି ଆପଣଙ୍କୁ ଲାଗୁଛି, ବିଳମ୍ବ କାହିଁକି ହେଉଛି, କେଉଁଠି ରହିଯାଉଛି ସମସ୍ୟା ଯେଉଁଥିପାଇଁ କି ଆପଣଙ୍କ ଚରମ ନିଷ୍ପତ୍ତି ନେବାକୁ ପଡ଼ୁଛି? ଦେଖନ୍ତୁ, ଚରମ ନିଷ୍ପତ୍ତି ଏଥିପାଇଁ ନେଲୁ ଯେ ଗତ ସପ୍ତାହରେ ଆମ ପାଖରେ ଗୋଟେ ପ୍ୟାରେଣ୍ଟସ୍ ଅଭିଯୋଗ କରିଛନ୍ତି ଯେ ଜାଭିୟର 3 ଆପଣ କେଦାରଗୌରୀ ଏବଂ ଖଣ୍ଡଗିରି ଏବଂ ସତ୍ୟନଗର, ସେ 3 ଜାଭିୟର ହାଇସ୍କୁଲ କ'ଣ କରିଛନ୍ତି ନା, ଗୋଟେ 10 ଗୋଟେ ସ୍ଲାବ ଦେଇଛନ୍ତି ଯେଉଁଥିରେ କି ପାଖାପାଖି 4 ବଢ଼େଇ ଦେଇଛନ୍ତି। ବର୍ତ୍ତମାନର ଯେଉଁ ରେଟ୍ ଅଛି 10 ପାଖାପାଖି 4 ସେ ଫିସ୍ ବଢ଼ାଉଛନ୍ତି ଏବଂ ସେ ଗୋଟେ ଏଗ୍ରିମେଣ୍ଟ ନେବାକୁ ଲେଖିଛନ୍ତି, ଯେଉଁ ଗୋଟେ ବ୍ଲାଙ୍କ ପେପରରେ ଏଗ୍ରିମେଣ୍ଟ ଯେ ଏ ଫିସ୍ଟାକୁ ସେମାନେ ଦେବାକୁ ବାଧ୍ୟ। ଯେଉଁଥିପାଇଁ ଆମେ ଯେତେବେଳେ କମ୍ପ୍ଲେନ୍ ପାଇଲୁ, ଇମିଡିଏଟ୍ଲି ଆମେ ସେକ୍ରେଟେରୀଙ୍କର ନଲେଜ୍କୁ ନେଲୁ, ସେକ୍ରେଟେରୀ ତାକୁ ସୋ କୋଜ୍ ନୋଟିସ୍ ଇସ୍ୟୁ କରିଛନ୍ତି। ଆମେ ଯେତେବେଳେ ଦେଖୁଛୁ ଅଭିଭାବକ ମହାସଂଘ ଦେଖିଲା ଯେ ଗୋଟିଏ ସ୍କୁଲ ଗୋଟେ ଏକ୍ଜାମ୍ପଲ ଆଡ଼ି ବଢ଼େଇକି ଆମକୁ ଟ୍ରାଏଲ୍ କରୁଛି, ଯଦି ଏବେ ସେ ଫି ରେଗୁଲେଟରୀ କମିଟିର ରିପୋର୍ଟ ସର୍ବଜନୀନ ନ ହେବ ଏବଂ ତା ଅର୍ଡ଼ରରେ ପରିଣତ ନ ହେବ, ତାହେଲେ ସବୁ ସ୍କୁଲ ଏହି ସମୟରେ ଏଇଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଇକି ଆମକୁ ହଇରାଣ କରିବେ। କେବଳ ଇଏ ଆପଣ ଭୁବନେଶ୍ୱର 3 ସ୍କୁଲ କଥା ଉଦାହରଣ ଦେଉଥିଲେ, ଇଏ କେବଳ ଭୁବନେଶ୍ୱର କଥା ନୁହେଁ, ସାରା ରାଜ୍ୟରେ ବଡ଼ ବଡ଼ ସହରରେ ଥିବା ସବୁ ଘରୋଇ ସ୍କୁଲ ଗୁଡ଼ିକରେ ସମାନ ଅବସ୍ଥା ଏବଂ ସବୁଠି ଅଭିଭାବକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସିଦ୍ଧ ମହାପାତ୍ରଙ୍କ ପାଖକୁ ମୁଁ ଆସିବି, ଆପଣଙ୍କୁ ଲାଗୁଛି ଯେଉଁ କମିଟି FRC କମିଟି ଯେଉଁ ସୁପାରିଶ ଦେଇଛି, ସ୍ଲାବ ନିର୍ଣ୍ଣୟ ଗୋଟେ କରାଯାଇଛି 6 ସ୍ଲାବ ଯେଉଁ କଥା ସହିତ ଭଟ୍ଟ କହୁଥିଲେ, ଯଦି ତାକୁ ସରକାର ବିଧିବଦ୍ଧ ଭାବରେ ଲାଗୁ କରିଦେବେ, ଘରୋଇ ସ୍କୁଲ ଗୁଡ଼ିକ ତାକୁ ପାଳନ କରିବେ ଏବଂ ଯେଉଁ ଚଢ଼ା ଦର ଯେଉଁ ଫି ଆଦାୟ କରାଯାଉଛି ସେସବୁ ବନ୍ଦ ହୋଇପାରିବ? ନାଇଁ, ପ୍ରଥମେ ତ ମୁଁ ଗୋଟେ ଜିନିଷ ଭାବିକିରି ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଯେ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ଅଭିଭାବକମାନଙ୍କର କାହିଁକି ଏତେ ଉତ୍ସାହ ଆସୁଛି? ଆପଣ ମୂଳକୁ ଯାଆନ୍ତୁ, ତାର କାରଣ ହେଉଛି ସରକାରୀ ସ୍କୁଲଗୁଡ଼ିକ ଅବ୍ୟବସ୍ଥିତ ଅବସ୍ଥାରେ ଅଛି, ଅସଙ୍ଗଠିତ ଅବସ୍ଥାରେ ଅଛି, ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଚେୟାର ଟେବୁଲ ନାହିଁ, ଘର ନାହିଁ, କିଛି ନାହିଁ। ତେଣୁ ସରକାରୀ ପ୍ରୋତ୍ସାହନରେ ଏହି ଘରୋଇ ଅନୁଷ୍ଠାନଗୁଡ଼ିକ ଗଢ଼ି ଉଠୁଛି ଏବଂ ସରକାର ତାଙ୍କୁ ପରୋକ୍ଷ ଭାବରେ କହୁଛନ୍ତି ତୁମେ ଯେତେ ପାରୁଛ ଫି ଆଦାୟ କର। ଏବଂ ଏଇ ଯେଉଁ ହେଲା FRC ହେଲା ବା ଫି ରିଷ୍ଟ୍ରକ୍ଚରିଂ କମିଟି, ଆମର ଅଭିଭାବକ ମହାସଂଘ ଏଥିପାଇଁ ବହୁତ ଲଢ଼େଇ କରିଛି, ବହୁତ ସଂଘର୍ଷ କରିଛି, କଲାପରେ ହେଲା କିନ୍ତୁ ଅଧାପନ୍ତରିଆ ହେଇ ପଡ଼ି ରହିଲା। ଏମାନେ ଯେଉଁ ରିପୋର୍ଟ ଦେଲେ, ତାଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ମିଟିଂ କରି ଯେଉଁ ରିପୋର୍ଟ ଦେଲେ, ଆପଣ ଦେଖନ୍ତୁ 4 ହେଲା ଶୀତଳ ଭଣ୍ଡାରରେ ପଡ଼ିଛି। ତା'ମାନେ କ'ଣ? ତା'ମାନେ ସରକାର ଚାହୁଁନାହାନ୍ତି ଯେ ଫି ଷ୍ଟ୍ରକ୍ଚରଟା ଲାଗୁ ହେଉ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନା ମନ ଇଚ୍ଛା ଯିଏ ପାରିଲା ଗୋଟେ ସ୍କୁଲଟେ କରିଦେଲା, 1,00,000 ମାଗିଲା, ତାକୁ ଦେଇଦେବେ ଅଭିଭାବକମାନେ? ଅଭିଭାବକମାନେ ତ କିଛି ବୁଝନ୍ତି ନା, ନା ସେମାନଙ୍କର ଗୋଟିଏ କେବଳ ଉଦ୍ବେଗ, ମୋ ପିଲାଟି କେମିତି ଭଲ ପାଠ ପଢ଼ୁ, କେମିତି ଭଲ କେୟାରରେ ରହୁ, ନହେଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କ'ଣ ଅଛି ଆଜ୍ଞା 2,00,000 ନେଉଛି ସେ? ମୁଁ ପଚାରିବାକୁ ଚାହେଁ କ'ଣ ସେଠି ଅଛି? ଇଣ୍ଟରନ୍ୟାସନାଲ ମାନେ ଏମାନେ ଜାଣିଛନ୍ତି? ଆନ୍ତର୍ଜାତୀୟ ସ୍ତରର ପାଠପଢ଼ା କ'ଣ ଏମାନେ ଜାଣିଛନ୍ତି କି? ମୁଁ ପ୍ରଶ୍ନ କରିବାକୁ ଚାହେଁ ଏ ଯେଉଁ ସ୍କୁଲର ମାଲିକମାନଙ୍କୁ, ଯେଉଁ ପ୍ରମୋଟରମାନେ ଅଛନ୍ତି, ଆନ୍ତର୍ଜାତୀୟ ମାନ ନାଁ ଦେଇଦେଉଛନ୍ତି, ସରକାରୀ ସ୍ତରରେ କିଛି ସେଥିପାଇଁ ନାହିଁ। ତୁରନ୍ତ ରୋକ ଲଗେଇବା କଥା, ଇଣ୍ଟରନ୍ୟାସନାଲ ସ୍କୁଲ ଷ୍ଟାଣ୍ଡାର୍ଡ଼ ଏଇଆ, ତୁମ ଷ୍ଟାଣ୍ଡାର୍ଡ଼ ଏଇଟା କମ୍ପ୍ଲାଏ କରୁଛି କି ନାହିଁ ଦେଖିବା କଥା। ଆଜ୍ଞା, ସମ୍ ହସ୍ପିଟାଲରେ ନିଆଁ ଲାଗିଲା 2016, 2018 ପୁଣି ଆପୋଲରେ ନିଆଁ ଲାଗୁଛି, ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି କି ନାହିଁ ସରକାରୀ? ମହାପାତ୍ର, ଏଇ ଯେଉଁ ସରକାର ଯଦି ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଅଭିଭାବକ ସଂଘ, ସରକାର ଯଦି ଗୋଟେ ଘୋଷଣା କରୁଛନ୍ତି, ଆପଣଙ୍କୁ ଲାଗୁଛି ଏଥିରେ ରୋକ ଆସିବ, ମନ ଇଚ୍ଛା ଫି ଆଦାୟ ହବନି? ନା ହବନି, ସରକାର ଖାଲି ଘୋଷଣା କରିଦେଲେ ହବ ନାହିଁ, ଗୋଟେ ତଦାରଖକାରୀ ସଂସ୍ଥା ରଖିବେ, ଗୋଟେ ଅଧିକାରୀକୁ ଦାୟିତ୍ୱ ଦେବେ, ବାବୁ ତମେ ଆଡମିସନ ସିଜିନ ପୂର୍ବରୁ ଯାଇକିରି ବୁଲିକିରି ସବୁ ତାଙ୍କ ରେକର୍ଡ ପତ୍ର ଯାଞ୍ଚ କର, ଠିକ ରକମ ଫି ଷ୍ଟ୍ରକ୍ଚର ଲାଗୁ ହେଉଛି କି ନାହିଁ।
ଅଭିଭାବକ ମାନଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେବା ପାଇଁ ଗୋଟିଏ କିଛି ସିଷ୍ଟମ ରଖିବେ। ଅଭିଭାବକ ମାନେ ମଧ୍ୟ ଗୋଟେ କମ୍ପ୍ଲେଣ୍ଟ ନମ୍ବର ରଖିବେ, ଟୋଲ ଫ୍ରି କମ୍ପ୍ଲେଣ୍ଟ ନମ୍ବର, ସେମାନେ ରେଜିଷ୍ଟର କରିବେ କମ୍ପ୍ଲେଣ୍ଟ। ହବନି କାଇଁ, ସବୁ ହେଇପାରିବ ଆଜ୍ଞା। ୱେୟାର ଦେର ଇଜ୍ ଏ ୱିଲ୍ ଦେର ଇଜ୍ ଏ ୱେ, ଦେର ଇଜ୍ ଏ ୱିଲ୍ ଦେର ଇଜ୍ ଏ ୱେ। ଇଚ୍ଛା ଥିଲେ ଉପାୟ ଆସେ ଆସେ ଆସିବ। ତେବେ ବାସୁଦେବ ବାବୁ, କଥା ହେଉଛି ଯେ ଯେମିତି କହୁଥିଲେ ସୁଜିତ ମହାପାତ୍ର, ଯେଉଁ ସ୍କୁଲଟି LKG ପାଇଁ 50,000-60,000 ଆଦାୟ କରୁଥିଲା, 15,000 ଆପଣ ରଖିଛନ୍ତି ତା ପାଇଁ ସ୍ଲାବ ରଖିଲେ, ସେ କେମିତି 15,000 ପିଲାଙ୍କୁ ପଢ଼େଇବ ଏବଂ ସେ ସ୍କୁଲ ବନ୍ଦ ହେବ ନା ପିଲାମାନେ ସେ ଅଲଗା କେଉଁ ବାଟରେ ଆଦାୟ କରିବ, କେମିତି ସେ ସ୍କୁଲ କେମିତି ଆକ୍ସେପ୍ଟ କରିବ ସରକାରଙ୍କର ଏ ନିୟମକୁ? ଦେଖନ୍ତୁ, ଏଇଟା ହେଉଛି ବେସିକ୍ ସ୍ଲାବ ରଖାଯାଇଛି। ମୁଁ ପ୍ରଥମ ଆଗରୁ ବି କହିଲି ଆପଣଙ୍କୁ, ଆଜ୍ଞା, ଯଦି ଗୋଟେ ସ୍କୁଲ ଚାହିଁବ ଯେ 15,000 ଟଙ୍କାରେ ସେ ଆଡମିସନ କରିକି ପାଠ ପଢ଼ାଇ ପାରିବନି, ଦେନ୍ ସେମାନେ ସେ ଗୋଟେ ସଫିସିଏଣ୍ଟ ପ୍ରୁଫ ଦେଇ, ସଫିସିଏଣ୍ଟ ଗ୍ରାଉଣ୍ଡ ଦେଇ, ତାର କେଉଁ ମଡ଼େଲିଟିରେ ପାଠ ପଢ଼ାଉଛି, କାହିଁକି ଖର୍ଚ୍ଚ ହେଉଛି, ତାର ଏକ୍ସପେଣ୍ଡିଚର କାହିଁକି ବଢ଼ୁଛି 15,000 ଅଧିକ, ସେ ଦେବାକୁ ପଡ଼ିବ ସରକାରଙ୍କୁ। ଏଇଟା ଗୋଟେ ଅଙ୍କୁଶ ରହିବ, ତା ଅର୍ଥ ହେଉଛି କାଗଜପତ୍ର ହିସାବ ଦେଇଦେବି ସେମାନେ ବଢ଼େଇ ଦେବେ। ଦେଖନ୍ତୁ, ଅଭିଭାବକମାନେ ସେତେବେଳେ ସଚେତନ, ଦେଖନ୍ତୁ ଯେତେବେଳେ RTE ଆକ୍ଟ ଆସିବ, ଯଦି ଅଭିଭାବକମାନେ ସଚେତନ ଥାନ୍ତେ ସେଇ ବଡ଼ ବଡ଼ ସ୍କୁଲରେ ପିଲା ଫୁଲ୍ ରହୁଛନ୍ତି ନା ନାହିଁ, ଅଭିଭାବକ ମାନେ ତ ପଇସା ଦେଇକି ପଢ଼ିବା ପାଇଁ ରାଜି, ଅଭିଭାବକ ଫୋର୍ସଫୁଲି ଦେବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ଯେତେବେଳେ ସେମାନେ ଆଡମିସନ କରିଦେଉଛନ୍ତି, ତାପରେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ଆଡମିସନ କଲାପରେ ସେମାନେ ବର୍ଦ୍ଧିତ ଫିସ୍ ଦେବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣମାନଙ୍କୁ କହିବାକୁ ଚାହିଁବୁ ଯେ ସମ୍ବିଧାନର 21 କହୁଛି ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଟୁ ଅଲ୍। ବର୍ତ୍ତମାନ ଅଭିଭାବକ ମହାସଂଘ ମଧ୍ୟ ଏଇ ଦୃଷ୍ଟିକୁ ଭଙ୍ଗୀରେ ବର୍ତ୍ତମାନ ଦେଖିବାକୁ ଚାହିଁଲାଣି, ଯଦି ସବୁ ସ୍କିମ୍ ଫ୍ରି ଦେଲାଣି ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ଫ୍ରି ଦେଲାଣି, ତାହେଲେ ପାଠପଢ଼ାଟାକୁ ଫ୍ରି ନ କରିକି ସମ୍ବିଧାନର 21 ଏ ଧାରା କାହିଁ ମାନୁନାହାନ୍ତି, ତାହେଲେ କ'ଣ? ଏଇ ଯେଉଁ କ୍ଲଜ୍ଟି ରଖାଯାଇଛି, ଯେଉଁ ସ୍କୁଲ ଚାହିଁଲେ ସେ ତାର ହିସାବ ପତ୍ର ଦେଖି ଆମେ ଏତିକିରେ ଆମର କାମ ଚଳୁନି, ଆମକୁ ଅଧିକ ଫି ଆଦାୟ କରିବା ଦରକାର, ତାହେଲେ ସେ ତ ପୁଣି ମନମାନି ସେମାନେ କରିବେ, ମନ ଇଚ୍ଛା ଆଦାୟ କରିବେ। ତାର କୌଣସି ନିର୍ଦ୍ଦିଷ୍ଟ ସୀମା ଅଛି କି କୋଉ ପର୍ଯ୍ୟନ୍ତ ଯାଇପାରିବେ? ସେମାନେ ଯେହେତୁ ଗୋଟେ FRC କମିଟିର ରିପୋର୍ଟ ଯାଇଛି ଏବଂ ସେ ରିପୋର୍ଟରେ ବର୍ତ୍ତମାନ ଆମେ ସେ ସ୍ଲାବ୍ଟା ଫିକ୍ସ କଲା ପରେ, ତାପରେ ସ୍କୁଲ ଗୁଡ଼ାକରେ କ'ଣ କ'ଣ ଫାସିଲିଟି ଯାଉଛି, ଯେମିତି ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଷ୍ଟାର ହୋଟେଲ ସବୁ ବିଭିନ୍ନ ବାଟରେ ରହିଛନ୍ତି, ସେମାନେ ପଇସା ଆଦାୟ କରୁଛନ୍ତି, ସେଇଭଳି ଆମର ସ୍କୁଲମାନଙ୍କରେ ମଧ୍ୟ ଆମେ କାଟାଗୋରାଇଜ୍ କରିବା ଉଚିତ, କେଉଁ ସ୍କୁଲରେ କ'ଣ ଫାସିଲିଟିଜ୍ ଅଛି, କ'ଣ ସେମାନେ ବେଶୀ ଫାସିଲିଟିଜ୍ ଦେଇକି ସେମାନେ ପଇସା ଆଦାୟ କରୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁ ବଡ଼ ବଡ଼ ସ୍କୁଲ ଅଛି ଭୁବନେଶ୍ୱରରେ, ତାଙ୍କ ବ୍ରାଣ୍ଡରେ ଛୋଟ ଛୋଟ ସ୍କୁଲ କରି ମଧ୍ୟ ସେମିତି ପଇସା ଆଦାୟ କରିଦେଉଛନ୍ତି। ତେଣୁ ମୁଁ ଭାବୁଛି ଯେ ଆପଣଙ୍କ ଯେଉଁ ଆଜି ଯେଉଁ ଫି ଷ୍ଟ୍ରକ୍ଚରର ଯଦି ଇମ୍ପ୍ଲିମେଣ୍ଟେସନ ହୋଇଯିବ, ତାହେଲେ ଗୋଟେ ବିରାଟ ବଡ଼ ଅଙ୍କୁଶ ଆସିଯିବ। ତାପରେ ସେମାନେ ବିଭିନ୍ନ ଜିଲ୍ଲାରେ ମଧ୍ୟ କମିଟି ଗଠନ କରିବେ ଏବଂ ରାଜ୍ୟରେ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି ଗଠନ ହେବ, କାରଣ ତାର ସ୍କୋପ୍ ଅଛି, ତାର ଗୋଟେ ଆକ୍ଟ ତିଆରି ହେବ, ତାର ରୁଲ୍ ତିଆରି ହେବ, ତାପରେ ବହୁତ କାମ ବାକି ଅଛି। ମୁଁ ଭାବୁଛି ଏଇଟା ବହୁତ ବଡ଼ ଅଙ୍କୁଶ ହେବ, ଯେମିତି ଉତ୍ତରପ୍ରଦେଶ କିମ୍ବା ଗୁଜୁରାଟ କିମ୍ବା ଆପଣଙ୍କ ଦିଲ୍ଲୀ ସରକାରରେ ଅଙ୍କୁଶ ଲାଗିଛି, ସେମିତି ଅଙ୍କୁଶ ଲାଗିପାରିବ। ସୁଧ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି ଅଙ୍କୁଶ କେମିତି ଭାବରେ ଲାଗିବ, ଯଦି ତାଙ୍କ ପାଖରେ ରହିବ ସେମାନେ ଅଧିକ ଫାସିଲିଟି ଦେଉଛୁ କହିକି ଆମେ ସେମାନେ ଯଦି ଫି ଅଧିକ ଆଦାୟ କରିବେ, ଅଙ୍କୁଶଟା ସମ୍ଭବ ହୋଇପାରିବ ସେମାନଙ୍କ ପାଖରେ, ସେମାନଙ୍କୁ ଗୋଟେ ବାହାନା ବି ରହିଯିବ? ସେମିତି କହିଦେଲେ ହବ ନା, ସରକାର ଚାହିଁଲେ ସବୁକିଛି କରିପାରିବେ, ସରକାରଙ୍କର ସେଥିପ୍ରତି ସରକାର କାହିଁକି ଚାହୁଁନାହାନ୍ତି ଆପଣଙ୍କୁ ଚାହୁଁନାହାନ୍ତି? ମୋତେ ତ ସନ୍ଦେହ ହେଉଛି ସେମାନେ ମାନେ ଏମାନଙ୍କ ସହିତ ଯୋଗସୂତ୍ର ବା ସଲାସୂତ୍ର ହେଇକିରି ପ୍ରାୟ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ ଦେଉଛନ୍ତି ପରୋକ୍ଷ ଭାବରେ, ମୁଁ ତ ବାଧ୍ୟ ହେଉଛି କହିବାକୁ। ସୁଧ ଭଟ୍ଟ, ଆପଣଙ୍କୁ କ'ଣ ଲାଗୁଛି ସରକାରଙ୍କର ପ୍ରୋତ୍ସାହନ ରହିଛି କି ଘରୋଇ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯେ ମନ ଇଚ୍ଛା ପି ଆଦାୟ ପକ୍ଷରେ ସରକାରଙ୍କର ବି ନିରବତା, ପରୋକ୍ଷ ନିରବତା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି ଏଭଳି ମନମାନି ଫି ଆଦାୟ କରିବା ପାଇଁ? ଦେଖନ୍ତୁ, ସରକାରଙ୍କର କେଉଁଠି ନା କେଉଁଠି ଦୃଷ୍ଟିଭଙ୍ଗୀରେ ଟିକେ ଗ୍ୟାପ୍ସ ରହୁଛି, ଯେଉଁଥିପାଇଁ କି ସରକାରୀ କଳରେ ବେସରକାରୀ ସ୍କୁଲମାନେ ଏଭଳି କିଛି ବେନିୟମ କାମ କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ଆମେ ଭାବୁଛୁ ଯେ ଯେହେତୁ ଆମେ ଗୋଟେ ମହାସଂଘ ଗଠନ କରି, ଆପଣ ଜାଣିଥିବେ CBSE ମୁମେଣ୍ଟରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଗୋଟେ ଥ୍ରିଲିଂ କରିଛୁ ଘରୋଇ ଶିକ୍ଷକ ଘରୋଇ ବିଦ୍ୟାଳୟମାନଙ୍କର ଯେଉଁ ବିଭିନ୍ନ ମନୋମୁଖୀ କାର୍ଯ୍ୟକ୍ରମରେ, ଭାବୁଛୁ ଏଇ ଗୋଟେ ଅଙ୍କୁଶ ଲାଗିବା ପାଇଁ ଗୋଟେ ପ୍ରକୃଷ୍ଟ ସମୟ ନିଶ୍ଚୟ ଏଇ ଯଦି FRC କମିଟି ହୋଇଯିବ ଏବଂ ତାପରେ FRC କମିଟି ରିପୋର୍ଟ ପରେ ବହୁତ ପ୍ଲାନ୍ ଅଛି, କାରଣ ତା'ର ଗୋଟେ ରାଜ୍ୟସ୍ତରୀୟ କମିଟି ହେବ, ଗୋଟେ ରିଟାୟାର୍ଡ ଜଷ୍ଟିସଙ୍କ ନେତୃତ୍ୱରେ ହେବ, ତା ଦେହରେ ବିଭିନ୍ନ ଶିକ୍ଷା ବିଭାଗର ଲୋକ ରହିବେ, ତାପରେ ଜିଲ୍ଲା ଲେବୁଲ୍ରେ କମିଟି ହେବ, ଯାହାର ଯାହା ଆପ୍ଲାଏ କରିବା କଥା ସେଠି ଆପ୍ଲାଏ କରିବେ, କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ ସିଷ୍ଟମ ରହିବ, ତା'ର ଗୋଟେ ହ୍ୟୁଜ୍ ପ୍ରୋସେସ୍ ଅଛି। ଅର୍ଥାତ୍ ଏ ଶିକ୍ଷାବର୍ଷ ପାଇଁ ନୁହେଁ, ଏ ଶିକ୍ଷାବର୍ଷ ପାଇଁ ନୁହେଁ, କମ୍ ସେ କମ୍ ଏ ଶିକ୍ଷାବର୍ଷ ପାଇଁ ଯେଉଁ ପଇସା ଅଙ୍କୁଶଟା ଯଦି ଲାଗିଯାଆନ୍ତା, ଅଭିଭାବକ ମହାସଂଘର ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ପଇସା ଅଙ୍କୁଶ ଲାଗିଗଲେ ନିଶ୍ଚୟ ଆସନ୍ତା ଶିକ୍ଷାବର୍ଷରେ ଏଭଳି ଏକ ବିରାଟ ପରିବର୍ତ୍ତନର ନିଶ୍ଚୟ ଆମେ ଆଶାବାଦୀ ଅଛୁ। ଏଇ ଯେଉଁ କମିଟି ଗଠନ କରାଯିବ ଯେଉଁଥିରେ କି ବିଚାରପତି ଆପଣ କହୁଛନ୍ତି ରହିବେ, କେବଳ ଏଇ ଯେଉଁ ଫି ଷ୍ଟ୍ରକ୍ଚରକୁ ନେଇକି ସେ କମିଟି କାମ କରିବ ନା ତାର ଆଉ କ'ଣ ବି ରୋଲ୍ ରହିଛ, କୋଉ କୋଉ ଦିଗ ଉପରେ ତାର ରୋଲ୍? ଦେଖନ୍ତୁ, ସେତେବେଳେ ପାଖାପାଖି 5-6 ଦିଗ ରହିବ, ଯେମିତି ରହିଲା ଫି ଷ୍ଟ୍ରକ୍ଚର ରହିଲା ଏବଂ ଫି ଷ୍ଟ୍ରକ୍ଚରର ଇମ୍ପ୍ଲିମେଣ୍ଟେସନ ପ୍ରପର ଇମ୍ପ୍ଲିମେଣ୍ଟେସନ ରହିବ, ତାପରେ ଆପଣଙ୍କର ଯେମିତି ରହୁଛି ସ୍କୁଲରେ ସିକ୍ୟୁରିଟି ହାଇଜିନିକ, ତାପରେ ସ୍କୁଲ ବ୍ୟାଗ୍ ଇସ୍ୟୁଜ୍,
ଏନି ଷ୍ଟୁଡେଣ୍ଟ ରିଲେଟେଡ୍ ଇସ୍ୟୁ ଯେଉଁଠିକି ଷ୍ଟୁଡେଣ୍ଟ ଆଉ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଭିତରେ ଯେଉଁ ଗ୍ୟାପ୍ସ ରହୁଥିଲା ସେଇ କମିଟି ସେ ଯେଉଁ ହେବ କମିଶନ କିମ୍ବା ତାଙ୍କର ଯେଉଁ ବୋର୍ଡ କରିବେ ସେ ଦ୍ୟାଟ୍ ୱିଲ୍ ହେଲ୍ପ ଏ ଲଟ୍ ଫର୍ ଟୁ ସଲ୍ଭ ଦି ଜେନେରାଲ୍ ମ୍ୟାଟର୍ସ କିନ୍ତୁ ବାବଦରେ ଆପଣଙ୍କୁ କ'ଣ ଲାଗୁଛି ଏ କମିଟି ଆପଣ କହୁଛନ୍ତି ଯେ ସରକାରଙ୍କର ପ୍ରୋତ୍ସାହନ ରହୁଛି ଗୋଟେ ଗୋଟେ ସନ୍ଦେହ କରୁଛନ୍ତି ଯେ ଏଇ ଯେଉଁ କମିଟି ଗଠନ ହେବ ଏ କମିଟି ଠିକ୍ ଭାବରେ କାମ କରିବ ଏବଂ ସବୁ ଘରୋଇ ସ୍କୁଲ ଗୁଡ଼ିକ କମିଟି ଆଗରେ ମୁଣ୍ଡ ନୁଆଁଇବେ ଏବଂ ସେ ଅନୁସାରେ ସେ ଧାରାରେ ଚାଲିବେ ଏଇଟା କେତେ ଦୂର ସମ୍ଭବପର ଆପଣଙ୍କୁ ଲାଗୁଛି? ନାଇଁ ନାଇଁ ଆପଣଙ୍କର ଗୋଟେ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଗୋଟେ ଜନମଙ୍ଗଳ ରାଷ୍ଟ୍ର ଗୋଟେ ନିୟମ ହବ ତାକୁ ପାଳିବେ ନାଇଁ କେମିତି ପାଳିବାକୁ ବାଧ୍ୟ ଏକ ମୁଁ ଗୋଟିଏ ଜିନିଷ ପ୍ରଶ୍ନ କରୁଛି 2009 ଶିକ୍ଷା ଅଧିକାର ଆଇନ ଭାରତ ସରକାର ପ୍ରଣୟନ କଲେ 2010 ଓଡ଼ିଶା ସରକାର ତାକୁ ଗ୍ରହଣ କଲେ ଶିକ୍ଷା ଅଧିକାର ଆଇନରେ ଅଛି ପ୍ରୋଭିଜନ 21A ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 14 ଆର୍ଟିକଲ 21A ଅଛି ପ୍ରତ୍ୟେକ ପିଲା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ପାଇବ ଶିକ୍ଷାରୁ କେହି ବଞ୍ଚିତ ହେବେ ନାହିଁ ତେଣୁ ଶିକ୍ଷାରୁ ବଞ୍ଚିତ କରିବା ଭଳିଆ କଥା ଇଏ କାହିଁକିନା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ 2 ଲକ୍ଷ ଟଙ୍କା ଦେଇ ଇଣ୍ଟରନ୍ୟାସନାଲ ସ୍କୁଲ କି ଇଣ୍ଟରନ୍ୟାସନାଲ ସ୍କୁଲ ହଉ ତମର ନାଇଁ କଥା ହଉଛି ନିୟମ କଲେ ମାନିବାକୁ ବାଧ୍ୟ ଜନମଙ୍ଗଳ ଆପଣ କହୁଛନ୍ତି ରାଇଟ୍ ଟୁ ଏଜୁକେସନ ଆଧାରରେ ସମସ୍ତେ ତାର କୋଟା ଅଛି ଏତିକି ପରସେଣ୍ଟ ପିଲାଙ୍କୁ ଦେବେ କେତେଟା ସ୍କୁଲ ପାଳନ କରନ୍ତି ନିୟମ କାହିଁକି କେମିତି ପାଳନ ହଉନି ପରା ଏଇ ପରା ସରକାରୀ ମାନେ ଇଏ ରହୁଛି କ'ଣ ସରକାରୀ ଅବହେଳା ରହୁଛି ସରକାରୀ ଅଧିକାରୀମାନେ ତଦାରଖ କରୁନାହାନ୍ତି ତାଙ୍କୁ ଶୋକଜ ମାଗୁନାହାନ୍ତି କାରଣ ଦର୍ଶାଉ ନିୟମଟିକୁ ଯେମିତି ପାଳନ କରୁନାହାନ୍ତି ଏ ନିୟମକୁ ପାଳନ କରିବେ ବୋଲି ଗ୍ୟାରେଣ୍ଟି କ'ଣ? ସେଇପରା ମୁଁ କହୁଛି ସରକାରଙ୍କର ଆନ୍ତରିକତା ରହିଲେ ପାଳନ କରିବାକୁ ବାଧ୍ୟ ହେବେ ଆଉ ଖାଲି ନିୟମଟା କରିଦେଇ ଯଦି ଶୀତଳ ଭଣ୍ଡାରରେ ଫୋପାଡ଼ି ଦେବେ କେହି ମାନିବେ ନାହିଁ ମହାପାତ୍ର ସହିତ ସହମତ ହେବେ ନା ନାହିଁ? ଦେଖନ୍ତୁ ନିୟମ ହେଇଗଲା ପରେ ଯେତେବେଳେ ଆମେ ଅଭିଭାବକ ମହାସଂଘ ବର୍ତ୍ତମାନ ଆମେ ଓଡ଼ିଶାର ବିଭିନ୍ନ କର୍ଣ୍ଣରରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଏଇ ଯେଉଁ ୱାଚ୍ଡଗ୍ ପରି ଏଇ ନିୟମକୁ କେଉଁ କେଉଁ ସ୍କୁଲରେ ପାଳନ କରାଯାଉ ଆମେ ମଧ୍ୟ ଆଜି ମଧ୍ୟ ଘୋଷଣା କରୁଛୁ ଯେ ଆମେ ମଧ୍ୟ ଟୋଲ୍ ଫ୍ରି ନମ୍ବର ରଖିବୁ ଗ୍ରେଭାନ୍ସ ରେଜିଷ୍ଟ୍ରେସନ ଆମେ ଅଭିଭାବକ ମହାସଂଘ ତରଫରୁ କରିବାକୁ ଯାଉଛୁ ଯେଉଁ ସ୍କୁଲରେ ଯାହା ପ୍ରୋବ୍ଲେମ୍ ହେବ ଆମର ସେ ଜିଲ୍ଲାର ଲୋକମାନେ ତାକୁ ଆଟେଣ୍ଡ କରିବେ ତେଣୁ ଆମେ ମଧ୍ୟ ଆକୁ ଗୋଟେ ୱାଚ୍ଡଗ୍ ପରି ଯଦି ଆପଣମାନଙ୍କ କଥା ସରକାର କେତେ ଦୂର ମାନିବେ ଏମିତି ଆମେ ଯେଉଁଠି ସରକାର ନ ମାନିବେ ସେମିତି ହଙ୍ଗର ଷ୍ଟ୍ରାଇକ୍ ଧାରଣା ଧର୍ମଘଟ ଚାଲିବ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ଥିଲ୍ କରିବୁ କଥା ହେଉଛି ନିୟମ ତ ବହୁତ ରହୁଛି ଯେମିତି ନିୟମ ରହିଛି ସମସ୍ତେ ସିବିଏସ୍ଇ ଦ୍ୱାରା ପ୍ରଚଳିତ ସେ ପାଠ୍ୟପୁସ୍ତକ ପ୍ରଚଳନ କରିବା ପାଇଁ ବାଧ୍ୟ କେତେଟା ସ୍କୁଲ ପ୍ରଚଳନ କରୁଛନ୍ତି? ଦେଖନ୍ତୁ ଗତ ବର୍ଷ ସେ ପାଠ୍ୟପୁସ୍ତକ ନେଇ ବହୁତ ହଙ୍ଗାମା ହେଇଥିଲା ଆପଣ ମଧ୍ୟ ତାକୁ ବହୁତ ଷ୍ଟୋରି କରିଥିଲେ କିନ୍ତୁ କଥା ହେଇଛି କ'ଣ ନା ସେମାନେ ସେଇ ଯେଉଁ ଜାନୁଆରୀ ମାସରେ ଯେଉଁ ଆପ୍ଲିକେସନ ଦେବା କଥା ରିକ୍ୱେଷ୍ଟ କରିବା କଥା ଏନ୍ସିଆର୍ଟି ବହି ପାଇଁ ସେ କେଉଁ ସ୍କୁଲ ଜାଣିଶୁଣି କରୁନାହାନ୍ତି ଅନଲାଇନ୍ରେ କେତେ ବହିର ରିକ୍ୱାୟାରମେଣ୍ଟ ଅଛି ଦେଉନାହାନ୍ତି ଯେହେତୁ ସେମାନେ ଯେତେବେଳେ ପାଠପଢ଼ା ଆରମ୍ଭ ହେଇଯାଉଛି ବିକଳ ହେଇକି ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ପବ୍ଲିସର୍ରୁ ବହି କିଣି ଦେଉଛନ୍ତି ସେଥିରେ କିଛି ଅଙ୍କୁଶ ଆସିଛି ଗତ ବର୍ଷ ସେମାନେ ଖୋଲିପାରିବେନି ଯେଉଁ ତାଙ୍କର କାଉଣ୍ଟର ଖୋଲିଲାନ୍ତି ଏବଂ ଫଟୋଫଟୋ ଆସି କିଛି ଭିଡ଼ିଓ ଭାଇରାଲ୍ ମଧ୍ୟ ହେଇଥିଲା ତେଣୁ କିଛିଟା କିଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆପଣମାନେ ଯେହେତୁ ଗୋଟେ ଆଜି ଚତୁର୍ଥ ସମୟ ହିସାବରେ ମଧ୍ୟ ବିଭିନ୍ନ ଇସ୍ୟୁକୁ ଉଠେଇକି ଆଣୁଛନ୍ତି ଏଇଭଳିଆ କିଛି ଭାଇରାଲ୍କୁ ଆପଣ ନ୍ୟୁଜ୍ରେ କୋଉଠି ହୁଏତ ଡର ଅଛି ଶୁଣନ୍ତୁ ଆପଣ ଡର ଅଛି ଡର ଆପଣ କହୁଛନ୍ତି ଖୁଲମ ଖୁଲାଟା ବନ୍ଦ ହେଇଛି ଭିତରେ ଭିତରେ ଚାଲିଛି ଏକ୍ଜାକ୍ଟଲି ଡର ଆସିବା ଦରକାର ଆପଣମାନେ ମଧ୍ୟ ସେ ଯେଉଁ ସିଷ୍ଟମ କରୁଛନ୍ତି ଆମେମାନେ ଯେଉଁଭଳିଆ ଅଛି ଯଦି ଦୁଇ ଜଣ ଯାକ ମିଶିବା ପ୍ରାଇଭେଟ୍ ସ୍କୁଲ ବୋଲେ ଡରିବେ ଏବଂ ଡର କ୍ରିଏଟ୍ ହେବା ଦରକାର ଏ ଡର କ୍ରିଏଟ୍ ହେଲେ ସେମାନେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଲୋକଙ୍କୁ ଅନ୍ୟାୟରେ ଲୋକଙ୍କଠୁ ପଇସା ଆଦାୟ ନ କରନ୍ତୁ ଇଏ ହେଉଛି ଆମର ଆଜିର ଏଇ ଯେଉଁ ଆମର ଅନଶନର ନିଷ୍କର୍ଷ ଏହା ବାହାରିବ ବୋଲି ଆମେ ଆଶାବାଦୀ ସୁତ ମହାପାତ୍ର ପ୍ରାଇଭେଟ୍ ସ୍କୁଲ ମାନେ ବ୍ୟବସାୟ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ସେମାନେ ଅନୁଷ୍ଠାନ ଖୋଲିଛନ୍ତି ସେମାନଙ୍କୁ ପ୍ରକୃତରେ ଡରିବେ ଏବଂ ନୀତି ନିୟମ ଅନୁସାରେ ସେମାନେ ଠିକ୍ ବାଟରେ ଯିବେ ଆଉ ବେନିୟମ କାମ ହେବ ନାହିଁ ସେପରେ ଯେଉଁ ୱାଚ୍ଡଗ୍ କଥା କହିଲେ ଭଟ୍ଟବାବୁ ଆଜ୍ଞା ଅଭିଭାବକମାନଙ୍କ ତରଫରୁ ଯଦି ସଚେତନତା ରହିବ ଏବଂ ସେମାନେ ସମୟ ସମୟରେ ଯାଇକରି ପ୍ରିନ୍ସିପାଲ ସହିତ କଥାବାର୍ତ୍ତା ହେବେ ମୋ ପିଲାର ଷ୍ଟାଣ୍ଡାର୍ଡ଼ କାହିଁ କମିଲା ଏମାନେ ଖାଲି କ'ଣ ଫି ଷ୍ଟ୍ରକ୍ଚର ମୁଁ ବି ଅଭିଭାବକ ମହାସଂଘକୁ ବି ନିବେଦନ କରିବି ଫି ଷ୍ଟ୍ରକ୍ଚର ରେଗୁଲେଟ୍ କରିବା ସାଙ୍ଗେ ସାଙ୍ଗେ ଶିକ୍ଷାର ଗୁଣାତ୍ମକ ମାନ ବିଷୟରେ ମଧ୍ୟ ସେମାନେ ସଚେତନ ରୁହନ୍ତୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ସ୍କୁଲମାନଙ୍କରେ ଏଇ ଯେଉଁ ଆନ୍ତର୍ଜାତୀୟ ମଡ଼େଲର ସ୍କୁଲ ସବୁ ଅଛି ତାଙ୍କୁ ଯାଇ କୁହନ୍ତୁ ହେ କାର୍ଯ୍ୟକର୍ତ୍ତା ମହୋଦୟ ମୁଁ ତ 2 ଲକ୍ଷ ଦେଉଛି ମୋ ପିଲାର କାହିଁ ଅଧପତନ ହେଉଛି ବୌଦ୍ଧିକ ଅଧପତନ କାହିଁ ହେଉଛି ତା ପରଫର୍ମାନ୍ସ କାହିଁ ଖରାପ ହେଉଛି ତାକୁ ମୁଁ ଅମୁକ କ୍ୱେଶ୍ଚିନ୍ ପଚାରିଲି ସେ କାହିଁ କହିପାରିଲା ନାହିଁ ଏଇ ଦୃଷ୍ଟିରୁ ଅଭିଭାବକମାନଙ୍କର ମଧ୍ୟ ଟିକିଏ କିଛିଟା ରହିଯାଉଛି ଆପଣଙ୍କର ମାନେ ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବାରେ କମି ରହିଯାଉଛି ଯାହାର ଫାଇଦା ସେମାନେ ନେଉଛନ୍ତି ଫାଇଦା ଜଣେ କେତେବେଳେ ନିଏ ଯେତେବେଳେ ଦେଖିବ ଦ୍ୱିତୀୟ ପକ୍ଷଟା ଟିକିଏ ନରମ ପଡ଼ିଗଲା ତେଣୁ ଦ୍ୱିତୀୟ ପକ୍ଷ ଯଦି ସଜାଗ ରହିବ ଏବଂ ଏମାନେ ଯଦି ପୁରା ସତର୍କ ଘଣ୍ଟି ଗୋଟାଏ ଲଗେଇକରି ରହିବେ ସବୁବେଳେ ସେମାନଙ୍କ ଗୋଟାଏ ଇଏ ଜାହିର କରିବେ ଯେ ଆଜ୍ଞା ଏଇଟା କରିବେ ଆପଣ କାହିଁ ନ କରିବେ ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ
ହେଲେ ହବ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ଟିଭ ହେଇଯିବ, ହବ ସାର୍ଙ୍କର ଏଇ ପଏଣ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଦେଖିବେ ପାଖାପାଖି 70% ପିଲା ଆଜିକା ଡେଟ୍ରେ ଯେତେ ପ୍ରାଇଭେଟ୍ରେ ପଢୁଛନ୍ତି ସମସ୍ତେ ପ୍ରାଇଭେଟ୍ ଟ୍ୟୁସନ୍ ନେଉଛନ୍ତି ଆଜ୍ଞା, କେଉଁ ପ୍ରାଇଭେଟ୍ ସ୍କୁଲରେ ଏମିତି ଗୁଣାତ୍ମକ ଶିକ୍ଷା ନାହିଁ, ଆପଣ ଦେଖିବେ ସବୁ ପ୍ରାଇଭେଟ୍ ସ୍କୁଲ ପିଲାମାନେ ଟ୍ୟୁସନ୍ ନେଉଛନ୍ତି, ରେଜଲ୍ଟ ହେଉଛି କେବଳ ପିଲାମାନଙ୍କର ଟ୍ୟୁସନ୍ ପାଇଁ ଏବଂ ପ୍ୟାରେଣ୍ଟସ୍ ମାନେ ସେଠି ସଚେତନ ଯେହେତୁ ପଇସା ଦେଉଛନ୍ତି ଟ୍ୟୁସନ୍ କରୁଛନ୍ତି ବି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଟା ଯେହେତୁ ଫାସିଲିଟିଜ୍ ନାହିଁ, ଟ୍ୟୁସନ୍ ହେଇପାରୁନାହାନ୍ତି, ପିଲାମାନେ ପଢ଼ିପାରୁନାହାନ୍ତି, ଆମେ ଆଶାବାଦୀ ହେବୁ ଯେ ଗୁଣାତ୍ମକ ଏଇ ଯେଉଁ ଫି ଷ୍ଟ୍ରକ୍ଚର୍ ଉପରେ ଗୁଣାତ୍ମକ ଶିକ୍ଷାକୁ ଯିବା କଥା ହେଉଛି ବାସୁଦେବ ବାବୁ କଥା ହେଉଛି ଆପଣମାନେ ଅଭିଭାବକ ସଂଘ ମାଧ୍ୟମରେ କିଛି ଅଭିଭାବକ କଣ୍ଟା ଭିଡ଼ିଛନ୍ତି ଏଭଳି ଗୋଟେ ମହତ କାମ ପାଇଁ, କିନ୍ତୁ ଯଦି ଆଜି ଘରୋଇ ସ୍କୁଲ ଗୁଡ଼ିକ ମନମାନି କରୁଛନ୍ତି ସେଥିରେ ଅଭିଭାବକମାନେ ଯେଉଁ ମାସ ଅଭିଭାବକ ଯେଉଁମାନେ ଏତେ ପରିମାଣରେ ପଇସା ଦେଇକି ନିଜ ପିଲାଙ୍କୁ ପଢ଼ାଉଛନ୍ତି ତ ସେମାନେ ଏଥିପାଇଁ ପରୋକ୍ଷ ଭାବରେ ଦାୟୀ ନୁହନ୍ତି କି? ଶୁଣନ୍ତୁ, ଏବେ ଆପଣ ମୁଁ ଆସିବି ସେଇ ବିଷୟକୁ ଆସୁଛି, ଦୁଇଟି କଥା କହିବି, NCPCR ଏବଂ OCPCR ଦୁଇଟି ଯେଉଁ ଅଛି କ୍ୱାସି ଜୁଡ଼ିସିଆଲ ଅଛନ୍ତି, ନ୍ୟାସନାଲ ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ କମିଶନ ଅଛି, ସେ ଏବେ କିଛି ଦିନ ତଳେ NOC ଏବଂ COR NOC ମାନେ ନବମ ବର୍ଷ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅପ୍ରେଣ୍ଟ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟରୁ, ଏବଂ COR ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ କେତେଟା ସ୍କୁଲ ତାକୁ ଅଷ୍ଟମ ନେବାକୁ ପଡ଼ିବ, ଯେଉଁ ସ୍କୁଲ ଏବେ ନେଇଛନ୍ତି COR ଚାଲିଛି, ଆମର ନୋଟିଫିକେସନ୍ କରୁଛୁ ଆମେ, ବହୁତ ପ୍ରେସର କଲା ସ୍କୁଲ ନେଇଛନ୍ତି, କ'ଣ ତାଲା ପଡ଼ିବ ସେ ସ୍କୁଲ? ଯେଉଁମାନେ ନ ନେଇଛନ୍ତି NCPCR ଅର୍ଡର ବଳରେ ସେମାନଙ୍କ ନାଁରେ ସରକାରଙ୍କର ତରଫରୁ ବିଭିନ୍ନ BO DO ମାନେ FIR ଦେବେ, ତାଙ୍କ ମାଲିକମାନଙ୍କୁ ବୁକ୍ କରାଯିବ, ଯଦି ଏଇଭଳିଆ ଗୋଟେ ଡର କ୍ରିଏଟ୍ କରାଯିବ ତାହେଲେ ସେମାନେ ବାଧ୍ୟ ହେଇକି NOC ଆଜି ପର୍ଯ୍ୟନ୍ତ କେତେଟା FIR ହେଲାଣି କୁହନ୍ତୁ? ଏବେରୁ ଅଧିକ ସମୟ ହେଇଗଲାଣି ଏ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ, ଏବେ 15 ଦିନ ପୂର୍ବରୁ NCPCR ଅର୍ଡର ଆସିଛି ଏବଂ ଚିଠି ଇସ୍ୟୁ ହେଇଗଲାଣି, ମୁଁ ଭାବୁଛି ଏଇଭଳି କିଛି ଇସ୍ୟୁରେ ସ୍କୁଲ ମାନେ ଅଙ୍କୁଶ ଲାଗିବ ଏବଂ ସ୍କୁଲ ମାନେ ଆପଣମାନଙ୍କର ଯୋଉ ଏ ଯେଉଁ ମାଧ୍ୟମ ଅଛି ପିଲାମାନଙ୍କୁ ଉଚିତ ନ୍ୟାୟ ଦେବା ଏବଂ ପିଲାମାନଙ୍କୁ ପାଠ ପଢ଼ିବା, ଭାବୁଛି କିଛିଟା ପରିବର୍ତ୍ତନ ହବ, ଏବଂ ଆମେ ଦେଖନ୍ତୁ କିଛି ତ ଲୋକ ପରିବର୍ତ୍ତନର ଆହ୍ୱାନ ଦେଇକି ପରିବର୍ତ୍ତନ କରିପାରିବେ, ଆମେ ସବୁବେଳେ ପଜିଟିଭଲି ଯିବା, ଆମେ ନିଶ୍ଚୟ ଆପଣମାନେ ଯେଉଁ ଆଜି ଯେଉଁ ଅଣ୍ଟା ଭିଡ଼ିଛନ୍ତି ଆମକୁ ଆଜି ଆମର କଥାକୁ ନେଇ ବାର୍ତ୍ତାକୁ ଓଡ଼ିଶାର କର୍ଣ୍ଣରରେ ପହଞ୍ଚେଇଲେ ଆମେ ଆଶାବାଦୀ ଆଗାମୀ ଏଇ ଶିକ୍ଷାବର୍ଷରେ ବିରାଟ ବଡ଼ ପରିବର୍ତ୍ତନ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ରେ ଆସିବ। ସେଇତ ମହାପାତ୍ର ଫାଇନାଲ କମେଣ୍ଟ, ଅଭିଭାବକ ମହାସଂଘର ଏହି ଆନ୍ଦୋଳନ ସରକାରଙ୍କୁ କେତେ ଦୂର ପ୍ରଭାବିତ କରିବ ଆପଣଙ୍କୁ ଲାଗୁଛି? ଶୁଣନ୍ତୁ, ଅଭିଭାବକ ମହାସଂଘ ଯଦି ଦୃଢ଼ ନିଶ୍ଚିତ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେଥିରେ ଏକତା ରକ୍ଷା କରି ଯେଉଁ ଆନ୍ଦୋଳନ ଚଳେଇଛନ୍ତି ଯଦି ଚଳେଇବେ ସରକାରଙ୍କ ଉପରେ ଚାପ ପଡ଼ିବ, ସରକାର ବାଧ୍ୟ ହେବେ। 1799 ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ସାରା ପୃଥିବୀରେ ଚମକ ସୃଷ୍ଟି କଲା, ଏବଂ ତାପରେ ପରେ ଆପଣ ଦେଖିବେ ସମସ୍ତଙ୍କର ସ୍ୱାଧୀନତା ଆନ୍ଦୋଳନ ହେଲା, ତେଣୁ ହେବ ନାହିଁ କାଏଁ? ସବୁ ଜିନିଷ ଆପଣ ଯଦି ସିଷ୍ଟମେଟିକ ୱେରେ ଯଦି ବିଜ୍ଞାନସମ୍ମତ ଭାବରେ କରିବେ ନିଶ୍ଚିତ ଭାବେ ହେବ। ସେଥିପାଇଁ ଗୋଟେ ମାନବବାଦୀ ମହାପାତ୍ର ଆଶାବାଦୀ ଅଛନ୍ତି, ଅଭିଭାବକ ମହାସଂଘ ମଧ୍ୟ ଆଶାବାଦୀ ଅଛି ଯେ ସରକାର ଯଥାଶୀଘ୍ର ଏ ନିୟମକୁ FRC ଯେଉଁ ସୁପାରିଶକୁ ଲାଗୁ କରିବେ, ଯାହାଫଳରେ କି ଘରୋଇ ସ୍କୁଲ ଗୁଡ଼ିକ ମନଇଚ୍ଛା ତାଙ୍କର କାରବାର ବା ଫି ଆଦାୟ ଉପରେ ଅଙ୍କୁଶ ଲାଗିପାରିବ। ତ ଆଶା କରିବା ଯେ ସରକାର ତୁରନ୍ତ ମହାସଂଘର ଏ ଦାବିକୁ ଶୀଘ୍ର ବିଚାର କରିବେ। ତ ସମୟ ହେଉଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଧୀର ଭଟ୍ଟ ଏବଂ ସୁଧୀର ମହାପାତ୍ର ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଆଲୋଚନାରେ ଭାଗ ନେଇକି ସମୟ ହୋଇଛି। ନ୍ୟୁଜ୍ ରୁମ୍ ଡିବେଟ୍କୁ ଆଜି ପାଇଁ ଏଠି ରଖିବା, ନମସ୍କାର।